वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें। everyone, welcome back to my channel way to m classes। तो आपनकर जो क्लासेस चालू अछि आंध्र प्रदेश B.Ed सेकंड सेमेस्टर रो जोटा होछि क्लासरूम मैनेजमेंट लीडरशिप एंड एक्शन रिसर्च रिगार्डिंग आपनकर मैराथन क्लास फॉर द यूनिट 2 आज हबो जोटा कि क्लास होछि 2 आपनकर आजिकार जो क्लासेस टी आपनकर रहिछि जोटा कि सेकंड यूनिट रो सब कांसेप्ट को डिस्कस करा जिवो क्वेश्चन आंसर बेस्ड रे। जदि आपण चैनल को प्रथम थर पर विजिट करथबे ताले आपण सब्सक्राइब करनेबे आ आपण बेल आइकन को प्रेस करनेबे जेतेबेले कोनोसी नुवा वीडियो आपण अपलोड होछि आपण नोटिफिकेशन माध्यम रे पाई परिबे। तो आसंतु आपनकर जो क्लास टी रहिछि हमें कांसेप्ट विषय रे डिस्कस करिबा। तो एठी आपण देखि परिबे ये होछि आपनकर यूनिट आपनकर 2 रो इशू आपनकर डिस्कस हेबो। तो आपण जो आजिकर क्लासेस रहिछि जोटा कि आपनकर फर्स्ट क्वेश्चन होछि आपण देखि परिबे एठी आपनकर राइट द कांसेप्ट नीड एंड अप्रोचेस ऑफ क्लासरूम मैनेजमेंट। आपण जो क्लासरूम को आपण जेतले शिक्षक हिसाब रे आपण क्लासरूम को मैनेज करिवे तो तार कोन अप्रोच रहिछि कोन पय हम क्लासरूम को मैनेज करिया पड़िबो ता कांसेप्ट गुडे हमें ए क्लास रे हमें डिस्कस करिवा। तो क्लासरूम आपनकर जो क्लासरूम मैनेजमेंट इज ए क्रुशियल एस्पेक्ट ऑफ इफेक्टिव टीचिंग एंड लर्निंग। ता माने आपण जेतेबेले पाठ पढौचंती टीचिंग दउचंती आ पिला माने लर्निंग करचंती क्लासरूम गोटे क्रुशियल रोल प्ले करि थाए। तो सेति पे ताको मैनेज करिया पड़िबो। तो encompasses the strategies of techniques an educator use to maintain organized, productive and respectful classroom environment। त माने आपण क्लासरूम टा एपरि बनाया दरकार जोटी आपण प्रोडक्टिव वे रे ऑर्गेनाइज मैनर रे आपण क्लासरूम टा को सजेय रखथिबे। The concept of classroom management extend beyond mere disciplines माने आपण डिसिप्लिन रहइबो involve the creating positive learning atmosphere आपण positive learning atmosphere थिबो engaging the students पिला माननकु एंगेज करा जिवो तांकर पाठ पढा रिगार्डिंग क्षेत्र रे फैसिलिटेटिंग देयर द एकेडमिक एंड सोशल तांकर होतबा दरकार। तो एटा कहउछ आपनकर क्लासरूम मैनेजमेंट रो नीड कोन पय रहिछि कांसेप्ट। तो आपण जानिबा कांसेप्ट ऑफ क्लासरूम मैनेजमेंट कोन कांसेप्ट रहउछि ना क्लासरूम मैनेजमेंट रेफर्स टू द एक्शन टेकन बाय टीचर। टीचर ही एक्शन टेकन करिवो टू क्रिएट द मेंटेनिंग स्ट्रक्चर एनवायरनमेंट कंडुसिव टू लर्निंग एंड इट इंक्लूड द वैरायटी ऑफ कंपोनेंट्स। विभिन्न प्रकार कंपोनेंट्स रहिछि हम चेक करिवा। तो कंपोनेंट्स गुडे कोन प्रथम रहउछि कोन आपनकर सेटिंग एक्सपेक्टेशन कोन आपण जेतेबेले क्लासरूम टा मैनेज करछन्ती आपनकर क्लियर रूल रहइबो नॉर्म्स रहइबो प्रोसीजर आपण जोटा फॉलो करूछन्ती स्टूडेंट गाइड करछन सेटा मेंटेनेबल हो एकेडमिक परफॉर्मेंस टा ठीक रहय दरकार। पिला माने जो क्लास रे पाठ पछन 6 हो 7 हो 8 हो 10 हो तो सब क्षेत्र रे एकेडमिक परफॉर्मेंस टा ठीक रहय। तो एटा गुडा कथा होला। तापर आपनकर बिल्डिंग रिलेशनशिप कोन रहला ना डेवलपिंग पॉजिटिव रिलेशनशिप विथ द स्टूडेंट। स्टूडेंट मान सहित पॉजिटिव रिलेशनशिप रहबो टू फोस्टर ए सेंस ऑफ बिलोंगिंग एंगेजमेंट। तो पिला माने कोठु बिलोंग करछन्ती कोन करछन्ती पिला मानकर जो रहउची माने पाठ पढियार जो एनवायरनमेंट टा रहउची तो परस्पर भीतर पिला मानक भीतर टीचर भीतर गोटे पॉजिटिव नेस रहइबो सेटा कहउची बिल्डिंग द रिलेशनशिप। तापर आसला ऑर्गेनाइज द फिजिकल स्पेस। आपण जो क्लासरूम रो फिजिकल स्पेस ता दिबो क्लासरूम ता छोटो हेले पिला को बसिबार असुविधा हो डेस्क बेंच पके बसेबार रखिबार असुविधा हो आ पिला को पाठ पढेले ताको माने गोटे डेस्क बेंच रो सुविधा नथिबो कि भिडो होतबो आपनकर क्लासरूम ता पूरा अधिक पिला हे गेला आपण वेंटिलेशन प्रॉब्लम्स हो। तो ऑर्गेनाइज फिजिकल स्पेस ता निहात दरकार क्लासरूम मटेरियल भी ठीक थिबा दरकार क्लासरूम रे। तापर होला इंस्ट्रक्शनल स्ट्रेटजी माने आपनको टीचर जो टीच आपण माने जो पढे पिला जो कौशलता बा प्रणालीटा सेटा ठीक हेथिबा दरकार पिला मानको एंगेज करथबा दरकार पिला को ओनली पैसिव करे देबे पिला खाली बसी की सुनिबे पैसिव करे देबे सिमिति होबनी पिला को एक्टिव मेथड रे पाठ पढिया दरकार। तो ए गुडा को होची गुडा क्लासरूम मैनेजमेंट कांसेप्ट बुझुची। तापर कोन आसला मॉनिटरिंग द फीडबैक पिला मानको प्रॉपर फीडबैक देबे आपनकर पिलांकर जोटी भूल रहले एकेडमिक आपण पाठ पढा क्षेत्र रे हो आपण कोरिकुलर एस्पेक्ट हो तो से क्षेत्र रे आपण पिला मानको मॉनिटर करिवे और प्रॉपर फीडबैक देबे जदि न देबे तो पिला माने रेक्टिफाई करि परिबे निजो एटा कांसेप्ट गला। तापर आसला नीड ऑफ क्लासरूम मैनेजमेंट क्लासरूम कांसेप्ट गला नीड आसले कोन पय हमर दरकार क्लासरूम मैनेजमेंट कोन पय करिया दरकार कोन पय आवश्यकता अछि। फर्स्ट हला मैक्सिमाइज द लर्निंग आ पिला मानको पाठ पढेबाटा आगु गुडा मैक्सिमाइज करिया दरकार माने जते पाठ पढे कि पिला मानको एकेडमिक स्टैंडर्ड टाको बा आउटकम्स टाको मेंटेन करै चलिबे पिला मानकर लर्निंग ऊपर फोकस रहया दरकार पिला माने डिसिप्लिन सिखिया दरकार। तो जेते पाठटा पढेबे पिला जेते पाठटा पढिबे मैक्सिमाइज होबो बढ़िबो तो से क्षेत्र रे एटा आवश्यकता थाए क्लासरूम मैनेज करिया।
क्रिएटिंग ए सेफ एनवायरनमेंट पिला मानू फील हो दरकार जे हम क्लासरूम पाठ पढ़ी परिबा कोनोसी प्रॉब्लम हो नै एटा फील करिवे तापर आसला फॉस्टरिंग द रेस्पेक्ट एंड रिस्पांसिबिलिटी निजर रेस्पेक्ट टाको स्कूल प्रति हो टीचर मानक प्रति हो ताकर पेरेंट्स प्रति हो रेस्पांसिबिलिटी गुटा आसको नियत तापर आसला सपोर्टिंग डाइवर्स लर्निंग पिला माने जो डाइवर्स लर्निंग करछन माने पिला माने पाठ पढ़ा क्षेत्र रो माने कोन होछन ना डाइवर्स हे होछन पिला माने पाठ पढ़िया को मन करून बळू नाहंती तो ए प्रकार सब जिनस को जते क्लासरूम को मैनेज करबा प्रॉपर्ली पिला माने पाठ पढ़िया पर आग्रह हेबे और डाइवर्स लर्निंग को सपोर्टिंग दबा देई हबो ई बात माने हां तो ए प्रकार रहउछ कथा तापर हला एनकरेजिंग द पॉजिटिव बिहेवियर पिला माने पई पॉजिटिव बिहेवियर नियत दरकार क्लासरूम को मैनेज करले पॉजिटिव बिहेवियर पिला माने प्रति रहिबा दरकार ताको कोलैबोरेशन सेंस बुझिया दरकार कम्युनिटी सेंस बुझिया दरकार ए सब जिनस रहइबो तापर आसला एनहांसिंग द टीचर वेल बीइंग त माने टीचर गोटे वेल बीइंग बोली हमें एटाको जेतो क्लासरूम मैनेज करियो सेता टीचर निजर परिचय सृष्टि कर परिबो टीचर जदी क्लासरूम टा मैनेज करला त माने पिला आपरे आपे अप्रिशिएट करिवे जे हम टीचर हम पई क्लासरूम को भला भाबरे मैनेज करैछि तो ताकर गोटे क्वालिटी टा डेवलप हो सेटा से बुझौछ तापर आसला विभिन्न अप्रोचेस अछि क्लासरूम मैनेज करिया पे तो सेवरल अप्रोचेस ऑफ क्लासरूम मैनेजमेंट कैन बी एजुकेटर क्रिएट द पॉजिटिव एंड प्रोडक्टिव लर्निंग एनवायरनमेंट क्रिएट कराइछि दिस अप्रोचेस मे बी यूज्ड इंडिविजुअली एंड कॉम्बिनेशन इंडिविजुअली भी पारे जोटा कि टीचर इंडिविजुअली पढ़ेबे ना कंबाइन टीम टीचिंग जोटा कहै जाय से माध्यम रे पारिबो डिपेंडिंग ऑन द नीड ऑफ स्टूडेंट्स पिला मानकर केउ प्रकार टीचिंग र आवश्यकता रहउछि क्लासरूम मैनेजमेंट र आवश्यकता रहउछि सेटा को पिला को डिपेंड करे तो से अनुसार हमको प्रोवाइड करिया पड़िबो तो गोल एंड एजुकेशन सेटिंग अनुसार हमको देखिया पड़े फास्ट होची अथॉरिटेटिव अप्रोच रे कोन रहइबो अथॉरिटेटिव अप्रोच रे जोडे टीचर निजे अथॉरिटी रहिबे जेमिति तार कैरेक्टरिस्टिक्स कोन ना बैलेंस स्ट्रक्चर ऑफ सपोर्टिंग सेटिंग क्लियर रूल्स व्हाइल आल्सो नर्चरिंग द स्टूडेंट ऑटोनॉमी के नर्चर करागो इशू रहला तापर सला इम्प्लीमेंटेशन ऑफ टीचर्स एस्टैब्लिश्ड फार्म एक्सपेक्टेशन एंड consequences but are also approach the responsive student needs and this approach fostering mutual respect of encouraging the student management eta भी पिला माने रहइबो ताମାନେ अथॉरिटेटिव अप्रोच माने कोन पिला को ताकर पर्सनाल डेवलप पे निजे गोटे टीचर निजे इंचार्ज करिवे आ ताको डेवलप करिया को चेष्टा करिवे तापर आछला प्रिवेंटिव अप्रोच कोन आपनकर तो तार फोकस रहउछि आपनकर जो प्रिवेंटिव जेतबे पिलाटी मिसबिहेव करूछि आपनको प्रोएक्टिव स्ट्रेटजीज नबा पड़ियो पिला को सुधारे में सुयोग दिया जिवो पिला को फीडबैक दिया जिवो एटा इम्प्लीमेंटेशन कोन रहउछि हम देखो टीचर एस्टैब्लिश रूटीन गुड एस्टैब्लिश करू स्टूडेंट एंगेज रहइबो जेमिति मीनिंगफुल एक्टिविटीज गुडा रहइबो ता क्लासरूम रे क्रिएट ए पॉजिटिव क्लास क्लाइमेट रहइबो इन्वॉल्व रेगुलर चेक इन्स एंड पॉजिटिव रिइंफोर्समेंट कोलैबोरेटिव सेटिंग ए सब रहइबो प्रिवेंटिव अप्रोचेस तापर हला असर्टिव डिसिप्लिन रहइबो असर्टिव डिसिप्लिन माने कोन कैरेक्टरिस्टिक रहइबो कोन ना एम्फसाइजेस क्लैरिटी इन द एक्सपेक्टेशन एंड consequences ऑफ प्रमोटिंग अकाउंटेबिलिटी कोन रहइबो ना ताको पिला माने उत्तरदायी रहइबे पिला माने उत्तरदायी रखिया सिखिया पड़िबो काना पिला जदि क्लास में डिस्टर्बेंस हेले तो से माने निजे ही उत्तरदायी रहइबे सेति पय आउ के पनिशमेंट पाइबे पिला जे प्रॉब्लम करे सेही पनिशमेंट पाइबो तो ताको ए डिसिप्लिन मैनर टा सिखिया रहइबो इम्प्लीमेंटेशन कोन रहइबो ना टीचर कम्युनिकेट द स्पेसिफिक रूल्स ताको स्पेसिफिक रूल विषय जणाइबे तो टीचर आसिले गुड मॉर्निंग करिया पड़िबो आपन छिरावा पड़िबो क्लासरूम रे ए सब प्रकार बिहेवियर पिला मानू सिखिया पड़िबो जोटा हम डिसिप्लिन रिगार्डिंग तापर रिस्टोरेटिव प्रैक्टिस कोन ना फोकस ऑन द रिपेयरिंग हार्म्स एंड रिस्टोरिंग द रिलेशनशिप आफ्टर कॉन्फ्लिक्ट द मिसबिहेव जदि पिला पिला भितर कजिया लागछन मिसबिहेव करछन तापर जेमिति तांग रिलेशन ता पुनी रिस्टोर हे परिबो पिला मानक भितर पुनी तांक भितर पूर्व भलिया संपर्क गढी तोलिबे तो ए प्रकार जिनसटा को पिला मानक भितर शिक्षा पड़िबो काना जो आपन जो कारण पय आपन भितर पिला मानक भितर ताकर ओडे मिसबिहेव क्रिएट हेतिला बा ताकर ओडे द्वंद्व क्रिएट हेतिला सेटा पुनी रिस्टोर करि परथवा दरकार जेमिति पुनर्भाବରେ सेटा गढी तोली परथवा दरकार तो ए प्रकार एटा होछि अप्रोचेस तो यही सब आपनकर सिस्टम अनुसार आपण क्लासरूम को गढ़िबे तापर कोन इम्प्लीमेंटेशन रहउछि से तारे टीचर फैसिलिटेट द डिस्कशन से बाबद डिस्कस करिबे हेल्प द स्टूडेंट को हेल्प करिवे आ तांकर जो रिजोल्यूशन बा प्रॉब्लम हिची ताको सॉल्यूशन करिया को रीसॉल्यूशन करिया को चेष्टा करिवे एम्पैथी सिस्टम पिलांग भीतर आनिबे अकाउंटेबिलिटी आनिबे कम्युनिटी बिल्डिंग कैपेबिलिटी तांको भीतर आनिबे तापर असला 5 नंबर को ना कल्चरली रेस्पोंसिबल क्लासरूम मैनेजमेंट कल्चरली निहाती कल्चर बिना हम तो आगु बढ़ी परिबानी तो सेतिरे कोन रहउछि ना रिकॉग्नाइज द वैल्यूज एंड डाइवर्स कल्चर बैकग्राउंड स्टूडेंट माने अछथि एंड कल्चरली तांको स्ट्रांग करिया दरकार एठी इम्प्लीमेंटेशन कोन रहउछि ना टीचर एडेप्ट देयर अप्रोचेस रेस्पेक्ट द कॉर्पोरेट
कल्चरल डिफरेंस प्रोमोटिंग द इंक्लूसिव एनवायरनमेंट पिला मानू दवा दरकार ए सब रही तापर आसला कोन सोशल इमोशनल लर्निंग्स एसीएल कोन ना पिला माने भितर गोटे सोसाइटी प्रति कर्तव्य रहिया दरकार सोसाइटी प्रति इमोशन टे रहिया दरकार सेटा को भी टीचर सिखेबो तो टीचर कौन कला ना सोशल इमोशनल लर्निंग इन द क्लासरूम को मैनेज करेला पिला मानू सिखेला तो से क्षेत्र रे टीचर को भूमिका बहुत गुरुत्वपूर्ण खाली पाठ पढ़े देले होबनी सोशली डेवलप करिया पड़ियो पिला मानू तापर इम्प्लीमेंटेशन कौन रहला टीचर इनकॉर्पोरेट द एक्टिविटीज दैट प्रमोट द सेल्फ अवेयरनेस पिला मानू सेल्फ अवेयरनेस दवा सेल्फ रेगुलेशन दवा सेल्फ अवेयरनेस दवा रिलेशनशिप स्किल को बढ़ेबा डिसीजन मेकिंग को बढ़ेबा दिस अप्रोच फोस्टर द सपोर्टिव क्लासरूम कल्चर इंप्रूव द स्टूडेंट इंटरेक्शन को भी बढ़ेबा ये सब रहला सोशल इमोशनल लर्निंग भीतर रही तापर आसला कोलैबोरेटिव क्लासरूम मैनेजमेंट कौन ना आपनकर रहला इन्वॉल्व द स्टूडेंट्स इन द मैनेजमेंट प्रोसेस एनकरेजिंग द ओनरशिप अंडर द बिहेवियर लर्निंग एनवायरनमेंट रे ताकू आगु बढ़िया दरकार तो माने पिला मानन को हमें कौन करिया दरकार ना गोटे निजर कोलैबोरेटिव निज निज भीतर परस्पर भीतर मिलित भाबरे लर्निंग क्षेत्र रे इन्वॉल्व होवा दरकार ए सब सिखेबा टीचर ताकू इन्वॉल्वमेंट सिखेबे सेटिंग रूल सेटिंग सिखेबे ताकर डिस्कशन कॉन्सिक्वेंस रिफ्लेक्शन ऑफ द बिहेवियर ए सब गुडा ताकू सिखेबे टीचर तो एटा थिला आपनकर क्वेश्चन कोन पई क्लासरूम को मैनेज करा जाय तार अप्रोच कोन तार कांसेप्ट कोन तार नीड कोन मु डिस्कस कर देली कंक्लूजन निजे डिराइव करया चेष्टा करिवे एठी भी आपन वीडियो को पॉज करके आपन संपूर्ण कंक्लूजन को पढी के निजे भी बुझ पारिवे एटा थिला आपनकर जोटा कि क्वेश्चन नंबर 1 सेकंड क्वेश्चन टी होचे हाउ टू मैनेज विथ डिफरेंट टाइप्स ऑफ स्टूडेंट्स तो आपनकर पिला मानु डिफरेंट टाइप ऑफ स्टूडेंट को किपरि मैनेज करिवे लाइक आपनकर जो लीडर रहउचंती फॉलोअर्स रहउचंती आपन पैसिव स्टूडेंट रहउचंती सेपरि आपन पिला मानु किपरि आपनकर मैनेज करिवे तो ई क्वेश्चन टी सेटा डिमांड करूचे आपन आंसर तो मैनेज द क्लासरूम विथ डिफरेंट टाइप ऑफ स्टूडेंट्स सच एज लीडर फॉलोअर्स पैसिव लर्नर्स जो माने अछंती तो से किपरि मैनेज करिवे दैट इज द नॉर्म्स अप्रोच एंड दैट रिकॉग्नाइज एंड रेस्पॉन्स टू देयर डिस्टिंक्ट कैरेक्टरिस्टिक्स एंड नीड ताकर जो कैरेक्टरिस्टिक्स रहउचे नीड रहउचे ताको मैनेज करिया पड़िबो तो इफेक्टिव classroom management foster an inclusive environment that encourage the active participation and engagement from all the students तार सब जे ई प्रकार जो स्टूडेंट रहछन ताको मैनेज करिया पड़िबो ताको एंगेज करिया पड़िबो हियर आर द डिटेल एक्सप्लोरिंग ऑफ द स्ट्रेटजीज फॉर द मैनेजिंग ईच टाइप ऑफ स्टूडेंट व्हाइल प्रोमोटिंग द कोहेसिव क्लासरूम कम्युनिटी जोटा कि आपन क्लासरूम कम्युनिटी को मैनेज करिया पड़िबो तो फर्स्ट होचे आपन मैनेजिंग द लीडर्स आपन लीडर किपरि मैनेज करिवे तो लीडरशिप क्वालिटी थिबा पिला मानु किपरि आपण मैनेज करिवे फर्स्ट होची लीडर आर ऑफन कॉन्फिडेंट ताका भीतर गोटे कॉन्फिडेंस थाए असर्टिव थाए एंड विलिंग पावर थाए टेक टू चार्ज फॉर द ग्रुप एक्टिविटी आपण जे कोनसी ग्रुप एक्टिविटी दोउछंती सेवन लीडिंग क्वालिटी ताका भीतर थाए दे मे एन्जॉय द गाइडिंग ऑफ डिस्कशन को सेवन एन्जॉय करंती एंड टाइपिकली प्रोएक्टिव ऑफ देयर द अप्रोच लर्न ताकर प्रोएक्टिव अप्रोच लर्निंग थाए कोन ना स्ट्रेटजीज कोन ना ताको एनकरेज करिया पड़े ताको अपॉर्चुनिटी दवा पड़े लीडरशिप क्वालिटी थिबा पिला मानु को तापर कोन ना ताको कोलैबोरेटिव पई ताको प्रोत्साहन दवा दरकार ताको आगु बढ़ाया दरकार ताको फोस्टरिंग वे रे आपण कोलैबोरेशन कराया दरकार पिला मानु जो मानक पर लीडरशिप क्वालिटी अछि सेट ए क्लियर एक्सपेक्टेशन तापर गोटे क्लियर एक्सपेक्टेशन रखिबे से ताको फुलफिल करिया चेष्टा करबे केना हमर क्वालिटी रा अछि तापर ताको गोटे फीडबैक देबे ताको जदि भूल रहउची प्रॉब्लम्स रहउची ताको एज ए टीचर हिसाब रे ताको दबा दरकार फीडबैक दबा दरकार एटा रही तापर आसला आपन मैनेजिंग द फॉलोअर्स माने जो माने फॉलो करंती टीचर को फॉलो करंती मा का फॉलो करूछंती से प्रकार पिला रहउछंती तो से माने फॉलोअर्स मानु कि परे आपन मैनेज करबे फर्स्ट होचे फॉलोअर्स ट्रेंड टू बी मोर रिवर्स्ड एंड मे लुक अदर डायरेक्शन त माने पिला माने जहा को फॉलो करथि तांकर डायरेक्शन जीवाबू पसंद करिवे दे माइट फील द कंफर्टेबल एंड सपोर्टिव रूल्स बट कैन हेजिटेट टू टेक द इनिशिएटिव नबारे तांको टिके प्रॉब्लम होइताय तो से माने फॉलो करंती तो फर्स्ट होचे तांको एनकरेज करिवे विभिन्न प्रकार पार्टिसिपेशन ने स्कूल विभिन्न प्रकार पार्टिसिपेट रे ताको भाग देबा चेष्टा करिवे एजाइन द स्पेसिफिक रोल ताको पई गोटे स्पेसिफिक रोल देबे जोटा ताको भल लागुतबो गला स्कूल मॉनिटर हवा को देबे मॉनिटर अधिकांश लीडरशिप ही नियंती आपन फॉलोअर्स हेले आपनको आउ किछि प्रकार माने ताको रोल अछि जोटा कि ताको स्पेसिफिक टास्क अनुसार ताको रोल प्ले करिया को देबे मॉडल कॉन्फिडेंस अछि विभिन्न प्रकार कॉन्फिडेंस अछि ता पाखरे जोटा कि ताको आगु बढ़िया को साहाय्य करिवो जे परि कि आपनकर फॉलोअर्स हाउ टू एंगेज देन द कंटेंट एंड पीयर्स प्रोवाइडिंग मॉडल एंड देन द एमुलेट्स ता माने से माने कोन करंती गोटे मॉडल ऊपर काम करे चेष्टा करंती
ଆଉ ସେ ତାକୁ ସେଇ ହିସାବରେ ତାକୁ କନଫିଡେंट ଦବା ଦରକାର। ତାପରେ ଆସିଲା ପ୍ରୋଭାଇଡ ଦ ପଜିଟିଭ ରେନଫୋର୍ସମେंट, ତାଙ୍କୁ ଗୋଟେ ପଜିଟିଭ ଏନଭାयरनमेंट କୁ ସୁବିଧା ଦବା ଦରକାର, ତାକୁ ରେନଫୋର୍ସମେंट ଯୋଗେଇ ଦବା ଦରକାର ଯେ ସେମାନେ ନିଜକୁ ଡେଭଲପ କରିପାରିବେ। ତାପରେ ଆସିଲା ମ୍ୟାନେଜିଂ ଦ ପେସିଭ ଲର୍ନର୍ସ। ପେସିଭ ଲର୍ନର କୁ କିପରି ଆପଣ ଡେଭଲପ କରିବେ ସେଟାକୁ ଆପଣ ଜାଣିବା ଦରକାର। ପେସିଭ ମାନେ ଯୋଉମାନେ ଆକ୍ଟିଭ ନୁହନ୍ତି, ପେସିଭ ସବୁବେଳେ ସେମାନେ ମାନେ ଶୁଣିବେ ଖାଲି, କୌଣସି ଆକ୍ଟିଭରେ ପାର୍ଟିସିପେଟ କରିବେନି। ତ ପେସିଭ ଲର୍ନର ମେ appear the disengaged and uninterested and often waiting for the instruction rather than the actively participate। ଯେପର୍ଯ୍ୟନ୍ତ ତାଙ୍କୁ instruction ନ ଆସେ ସେ actively participate କରିବେ ନାହିଁ। And they might struggle with the motivation and initiative। motivation and initiative से struggle होते। first ହଉଛି strategies କଣ? use engaging teaching method। ବିଭିନ୍ନ ପ୍ରକାର teaching method ଅଛି, ତାକୁ engage କରିବାକୁ ପଡିବ, ଯେମିତି ପ୍ରୋଜେକ୍ଟ ୱାର୍କ ହଉ, ମଲ୍ଟିମିଡିଆ ପ୍ରେଜେଣ୍ଟେସନ ହଉ। ହଁ, ତ ଏଇ ପ୍ରକାର ସବୁ ଆପଣଙ୍କୁ ସୁବିଧା ପିଲାମାନଙ୍କୁ ଦେଲେ ସେମାନେ ଏନଗେଜ ରହିବେ, କାରଣ ସେମାନେ ପେସିଭ ଲର୍ନର ଅଟନ୍ତି। ତାପରେ ସେଇଟା କ୍ଲିୟର ଗୋଲ, ତାଙ୍କ ଆଖି ଆଗରେ ଗୋଟେ କ୍ଲିୟର ଗୋଲକୁ ସେଟ୍ କରାଯିବ, ଯୋଉ ଆଗରେ ସେଇ ଅନୁସାରେ କାମ କରିବେ। ଏନକରେଜ ଦ ସେଲ୍ଫ ରିଫ୍ଲେକ୍ସନ, ନିଜ ଉପରୁ ନିଜକୁ ପ୍ରତିଫଳିତ କରିବା ଦରକାର, ଯେ ଦେଖ ତମେ ଏଇଟା ପାରିବ, ତମେ ଏଇଟା କରିବା ଦରକାର, ଏଇ ୱେରେ କରିବା ଦରକାର। ସେମାନେ ସେଇ ତାପରେ ମୋଟିଭେଟେଡ ହେବେ, ଯୋଉଟା କି ସେଲ୍ଫ ଆୱାରନେସ ବା ମୋଟିଭେସନ କୁହାଯାଏ। ବିଲ୍ଡିଂ ଦ ରିଲେସନସିପ, ଅଦର୍ସ ପିଲାଙ୍କ ସହିତ ଗୋଟେ ଭଲ ରିଲେସନସିପ କ୍ରିଏଟ କରିବେ, ଯାହାଦ୍ୱାରା ସେ ଆଗକୁ ବଢିବାକୁ ଚେଷ୍ଟା କରିବେ। ତାପରେ ହେଲା କ୍ରିଏଟିଂ ଏଣ୍ଡ କୋହେସିଭ କ୍ଲାସରୁମ ଏନଭାୟରନମେଣ୍ଟ କଣ କିପରି? While managing the different type of student, essential cultivate the classroom culture and that values diversity and promote the collaboration। Here are the some strategy ensure the student work together harmoniously। ତା ମାନେ କହୁଛି ଆପଣ ଗୋଟେ ଟିଚର ହିସାବରେ କିପରି ଗୋଟେ କ୍ଲାସରୁମ ଏନଭାୟରନମେଣ୍ଟ କୁ କୋହେସିଭ ଆଉ ଆପଣଙ୍କର କ୍ରିଏଟିଭ ବନେଇବେ, ଯୋଉଟା କି ପିଲାମାନେ ସେଥିରେ କୋଲାବୋରେଟିଭଲି ନିଜ ନିଜ ଭିତରେ ପରସ୍ପର ଭଲ ସମ୍ପର୍କ ରଖିକି ହଉ, ନିଜର କୋଅପରେସନ ମାଧ୍ୟମରେ ଶିଖିବେ। ସେଇଟା କୁହାଯାଉଛି କୋହେସିଭ କ୍ଲାସରୁମ ଏନଭାୟରନମେଣ୍ଟ। କିପରି କରିବେ? ଫାଷ୍ଟ ହଉଛି ଏଷ୍ଟାବ୍ଲିଶ ଏ ସେୟାର ଭିଜନ। ଆପଣଙ୍କ ଟିଚର ହିସାବରେ ଆପଣଙ୍କର ଗୋଟେ ସେୟାର ଭିଜନ ଦେବେ, ଯୋଉଟା ପିଲାମାନେ ମିଶି କରିକି ସେଟାକୁ ମାନେ ସେ ଟାସ୍କ ଟାକୁ ଫୁଲଫିଲ କରିବାକୁ ଚେଷ୍ଟା କରିବେ। ଆଉ ତାଙ୍କୁ ଏନଭାୟରନମେଣ୍ଟ ଟା ଏପରି ଦବା ଦରକାର, ତାଙ୍କୁ ସହଯୋଗ କରିବା ଦରକାର, ଯୋଉଠି ତାଙ୍କର ଏଷ୍ଟାବ୍ଲିଶ ହବ ଗୋଟେ ପ୍ରପର ତାଙ୍କର ଏଜୁକେସନାଲ ଗାଇଡଲାଇନ ରହିବ, ଯୋଉ ମାଧ୍ୟମରେ ସେମାନଙ୍କର କୋଲାବୋରେଟିଭ ୱେରେ ଶିଖିବାକୁ ଚେଷ୍ଟା କରିବେ। ତାପରେ ହେଲା ପ୍ରମୋସନ ଅଫ ଟିମ ୱାର୍କ। ବିଭିନ୍ନ ପ୍ରକାର ଟିମ ୱାର୍କ ରହିଛି, ଟିଚର ଦିଟା ଟିଚର ମିଶିକି ଗୋଟେ ସବଜେକ୍ଟକୁ ପଢେଇ ପାରିବେ, ଯୋଉଟା କି କ୍ଲାସ ରୁମ ଟିମ ୱାର୍କ ଚାଲେ, ପିଲାମାନେ ବି ଟିମ ୱାର୍କରେ ପାଠ ପଢି ପାରିବେ। ତ ଏଗୁଡାକ ସବୁ ରହୁଛି। ତାପରେ ଆସିଲା କଣ? ଫ୍ୟାସିଲିଟେଟ ଦ ପିୟର ଫିଡବ୍ୟାକ। ତ ଆପଣଙ୍କର ଯୋଉ ପିୟର ଫିଡବ୍ୟାକ ରହିଛି, ଆପଣ କଣ କରିପାରିବେ ନା ପିଲାମାନଙ୍କୁ ଏନଗେଜ କରିବେ ବିଭିନ୍ନ କୋଲାବୋରେଟିଭ ଲର୍ଣ୍ଣିଂରେ, ଯାହାଦ୍ୱାରା ପିଲାମାନେ କଣ କରିବେ ନିଜ ନିଜର ଯୋଉ ଅପୋନେଣ୍ଟ ରହିଲେ ବା ନିଜ ନିଜର ଯୋଉ ପାର୍ଟିସିପାଣ୍ଟ ରହିଲେ ଅଲଗା ପିଲାମାନେ, ତାକୁ ଫିଡବ୍ୟାକ ପରସ୍ପର ଭିତରେ ସେୟାର କରିକି ନିଜ ନିଜ ଭିତରେ ଦେଇପାରିବେ, ଟିଚର ଫିଡବ୍ୟାକ ଦେଇପାରିବ, ଏସବୁ ରହିବ। ତାପରେ ଏନକରେଜିଂ ଇମ୍ପାଥି, ପିଲାମାନଙ୍କ ପାଇଁ ଇମ୍ପାଥି ରହିବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଇମ୍ପାଥି ରହିବ। ତାକୁ କୌଣସି ଆପଣଙ୍କର ଆକ୍ଟିଭିଟିରେ ପାଠ ପଢା କ୍ଷେତ୍ରରେ ତାଙ୍କୁ ଇନଭଲ୍ଭ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଇମ୍ପାଥି ନିହାତି ରହିବା ଦରକାର, କାରଣ ପିଲା ସେଟା ଫିଲ୍ କରିପାରନ୍ତି ଆଉ ପିଲାମାନେ ସେଇ ମାଧ୍ୟମରେ ନିଜ ପାଠ ପଢାକୁ ଆଗକୁ ବଢେଇ ପାରିବେ। ତାପରେ ରହିଲା ମନିଟରିଂ ଦ ମନିଟର ଏଣ୍ଡ ଆଡଜଷ୍ଟ। ଆପଣଙ୍କୁ ମନିଟର କରିବାକୁ ପଡିବ, ରେଗୁଲେଟ କରିବାକୁ ପଡିବ କ୍ଲାସରୁମ ଯୋଉ ମ୍ୟାନେଜ କରୁଛନ୍ତି, କ୍ଲାସରୁମରେ ଯୋଉ ସିଷ୍ଟମାଟିକ ମେଣ୍ଟେନ କରିଛନ୍ତି ରୁଲ୍ସ ଏଣ୍ଡ ଗାଇଡଲାଇନ, ତାକୁ ଆପଣ ମ୍ୟାନେଜ କରିବେ, ମନିଟର କରିବେ ଆଉ ତାକୁ ଆଡଜଷ୍ଟ କରିବାକୁ ଚେଷ୍ଟା କରିବେ। ତ ଏଇ ଥିଲା ଆପଣଙ୍କର ଏଇ କ୍ୱେଶ୍ଚନ ର ଡିମାଣ୍ଡ। ଆପଣଙ୍କୁ ଆରାମସେ ବୁଝେଇ ଦେଇଛି, ଆପଣ ଏଇଠି କନକ୍ଲୁଜନ ରହିଛି, ନିଜେ ଡିରାଇଭ କରିବାକୁ ଚେଷ୍ଟା କରିବେ, ଆପଣ ଭିଡିଓ ପଜ କରିକି କନକ୍ଲୁଜନକୁ ପଢିପାରିବେ। ତାପରେ ଆସନ୍ତୁ ଆମେ ଆସିବା 3 ନମ୍ବର କ୍ୱେଶ୍ଚନ କୁ। 3 ନମ୍ବର କ୍ୱେଶ୍ଚନ କଣ କହୁଛି ଆମେ ଚେକ୍ କରିବା। ରାଇଟ୍ ଆବାଉଟ ଦ ଡିଫରେଣ୍ଟ କ୍ଲାସରୁମ ବିହେଭିୟର ମ୍ୟାନେଜମେଣ୍ଟ। ବିଭିନ୍ନ ପ୍ରକାର କ୍ଲାସରୁମରେ ବିହେଭିୟର ଥାଏ, ଯୋଉଟା ଟିଚର ଷ୍ଟୁଡେଣ୍ଟ ମାନଙ୍କର, ଏଣ୍ଡ ପ୍ରୋବ୍ଲେମ ଲାଇକ ମିଷ୍ଟେକ୍ସ, ପିଲାମାନଙ୍କର ବହୁତ ମିଷ୍ଟେକ୍ ଥାଏ, ଡିସିପ୍ଲିନ ପ୍ରାକ୍ଟିସ କରିବାକୁ ପଡିଥାଏ, କର୍ପୋରାଲ ପନିଶମେଣ୍ଟ ବି ଥାଏ। ତ ଏଇ ସବୁ କ୍ଲାସରୁମ ରୁଲ୍ସ ଏଣ୍ଡ ରେଗୁଲେସନ ବିଷୟରେ ଆମେ ଜାଣିବା ଏଇ କ୍ୱେଶ୍ଚନରେ କଣ କହୁଛି। ଇଫେକ୍ଟିଭ କ୍ଲାସରୁମ ବିହେଭିୟର ମ୍ୟାନେଜମେଣ୍ଟ ଇଜ essential for the creating conductive learning environment। It encompasses various strategies and practice designed to promote the positive behavior। जोटा कि positive behavior देବାକୁ ଚେଷ୍ଟା କରିବ। address the behavior misbehaves and ପିଲାମାନଙ୍କ misbehave କୁ address କରିବା, ଆମେ identify କରିବା। establish a respectful atmosphere, ଯୋଉଠି ଟିଚର କୁ ପିଲାମାନଙ୍କର ସମ୍ମାନ ଥିବ ଆଉ respectful atmosphere create ହେବ। understanding the different aspect of behavior management including common problem ରହିଛି, ଯୋଉଟା କି ଆପଣଙ୍କର ବିଭିନ୍ନ ପ୍ରକାର କ୍ଲାସରୁମ ପ୍ରୋବ୍ଲେମ ଥାଏ, ମିସବିହେଭ ଥାଏ, ଡିସିପ୍ଲିନ କ୍ଷେତ୍ରରେ ଥାଏ, ଏସବୁ ଥାଏ। ତ ହିୟର ଦ କମ୍ପ୍ରେହେନ୍ସିଭ overview different classroom behavior, manage the strategies and issue the aim to address and the associate practice। ଏଟା ପ୍ରାକ୍ଟିସ ଟା କ୍ଲାସ ହେଲା କଣ? କ୍ଲାସରୁମ ରୁଲ୍ସ ଏଣ୍ଡ ରେଗୁଲେସନ। କ୍ଲାସରୁମ ର ବିଭିନ୍ନ ପ୍ରକାର କଣ ଅଛି? ରୁଲ୍ସ ରେଗୁଲେସନ ଅଛି। ତ ଆପଣଙ୍କର ଫାଷ୍ଟ ହଉଛି ପର୍ପୋଜ ରେ ଦେଖିବା କଣ ନା ଏଷ୍ଟାବ୍ଲିଶ ଦ କ୍ଲିୟର କ୍ଲାସରୁମ ରୁଲ୍ସ। କ୍ଲାସରୁମ ରୁଲ୍ସ ରେଗୁଲେସନ କୁ ପୁରା କ୍ଲିୟର ସେଟ କରାଯିବ, ଯାହାଦ୍ୱାରା ପିଲାମାନେ ସେଇ ରୁଲ୍ସ କୁ ମାନିବେ।
ତାର କ୍ୟାରେକ୍ଟରିଷ୍ଟିକ କଣ? କ୍ଲାରିଟି, ରୁଲର କ୍ଲାରିଟି ଥିବା ଦରକାର, ଯୋଉଟା ସମସ୍ତେ ବୁଝିପାରୁଥିବା ଦରକାର। କନସିଷ୍ଟେନ୍ସି, ସେ ରୁଲଟା ସବୁବେଳେ ମାନୁଥିବା ଦରକାର। ହଁ, ତାପରେ ହେଲା ପଜିଟିଭିଟି, ରୁଲଟା ଯୋଉଟା କି ପଜିଟିଭ ରେସପେକ୍ଟଫୁଲ ୱେରେ ପିଲାମାନଙ୍କ ପ୍ରତି ଥିବା ଦରକାର, ଯୋଉଟା ପିଲାମାନେ ତା ଦ୍ୱାରା କିଛି ବେନିଫିଟ ପାଉଥିବେ। ତାପରେ ତାକୁ ଆପଣ ଇମ୍ପ୍ଲିମେଣ୍ଟେସନ କିପରି ହବ ନା ଇନଭଲଭମେଣ୍ଟ ଇନ ଦ ରୁଲ ମେକିଂ ରେ ବି ତାଙ୍କୁ ଇନଭଲଭମେଣ୍ଟ କରିବ। ବିଭିନ୍ନ ପ୍ରକାର ମନିଟର ଚାର୍ଜ ଦବ, ଏ ମାସର ଜଣକୁ ମନିଟର ଚାର୍ଜ ଦବ, ଆଉ ଜଣକୁ ମନିଟର ଚାର୍ଜ କରିବ। ସିଏ କଣ କରିବ? କ୍ଲାସରୁମ୍ ହ୍ୟାଣ୍ଡେଲ କରିବ। ଯେତେବେଳେ ଫ୍ରି ଟାଇମ ଥିବ ପିଲାମାନେ ଡିସିପ୍ଲିନକୁ ମେଣ୍ଟେନ କରିବେ। ତାଙ୍କର ସଫେଇ କାମରେ ତାଙ୍କର ସବୁ ହାଉସ ଡ୍ୟୁଟି ଥାଏ। ବିଭିନ୍ନ ପ୍ରକାର ସ୍କୁଲରେ ବିଭିନ୍ନ ପ୍ରକାର ଗ୍ରୁପ କରାଯାଇଥାଏ, ସେମାନଙ୍କୁ ହାଉସ ଡ୍ୟୁଟି ଦିଆଯାଏ। ସଫାସୁତୁରା କାମ ଦିଆଯିବ, କି ଆସେମ୍ବଲି ଆରେଞ୍ଜମେଣ୍ଟ କରିବ, ସେଦିନର ସବୁ ପାଳି ମାନେ ତାଙ୍କର ସବୁ ଟାଇମ ଟେବୁଲ ଦିଆଯାଇଥିବ ଡେ ୱାଇଜ। ତ ସେଗୁଡା ସବୁ ସେମାନେ ମେଣ୍ଟେନ କରନ୍ତି। ସେ ରୁଲସ ତାଙ୍କୁ ଇନଭଲ୍ଭ କରିବାକୁ ପଡିବ। ତାପରେ ହେଲା ଭିଜୁଆଲ ଡିସପ୍ଲେ, ପିଲାମାନଙ୍କୁ ସବୁ ରୁଲସ ଗୁଡା ଦେଖେଇବାକୁ ପଡିବ ଯେ ଏଇ ରୁଲସ ଅଛି। ସେ ବି ଆପଣ ସାନିଟେସନ ମେଣ୍ଟେନ ହଉ, ଆପଣ ସଫାସୁତୁରା କାର୍ଯ୍ୟରେ ଗଲା। ତାପରେ ରିଭ୍ୟୁ ଦବା ପିଲାମାନଙ୍କୁ ଯେ ଏ ପିଲାମାନେ କେତେ ଏ ରୁଲସ ଗୁଡାକ ମେଣ୍ଟେନ କଲେ। ତାପରେ ତାଙ୍କୁ ଏନଫୋର୍ସମେଣ୍ଟ ଦବା, ଆଗକୁ ବଢିବାକୁ ସୁଯୋଗ ଦବା। ତ ଏଇ ସବୁ ଥିଲା ଆପଣଙ୍କର। ତାପରେ ଆସିଲା ମିଷ୍ଟେକ୍ସ ଆଣ୍ଡ ଲର୍ନର ଅପରଚୁନିଟି। ମିଷ୍ଟେକ୍ସ କଣ? ଆଗେ ମିଷ୍ଟେକ୍ସ ବୁଝିବା, ପିଲାମାନେ ଭୁଲ ତ କରିବେ, ଭୁଲ କରିଲେ ତାକୁ ଶିଖିବାକୁ ପଡିବ, ଭୁଲ ହିଁ ଶିଖିବାକୁ ପଡିଥାଏ। ତ ମିଷ୍ଟେକ୍ସ ଆର ନ୍ୟାଚୁରାଲ ପାର୍ଟ ଅଫ ଦ ଲର୍ନିଂ ପ୍ରୋସେସ। ସମସ୍ତେ ଏପର୍ଯ୍ୟନ୍ତ ମଣିଷ ଯୋଉମାନେ ସବୁ ବଡ ବଡ ପୋଜିସନ ଗଲେଣି, ମିଷ୍ଟେକ କରି ହିଁ ଶିଖି ଯାଇଛନ୍ତି। ତାମାନେ ମିଷ୍ଟେକ ହବାଟା ଫାଇନାଲ। ତ ମିଷ୍ଟେକ ହେଲେ ପିଲାମାନଙ୍କୁ ଶିଖିବାକୁ ପଡିବ। ତ ଏଜୁକେଟର ସୁଡ୍ ଆପ୍ରୋଚ ଏରର ଆଣ୍ଡ ଅପରଚୁନିଟି ଫର ଦ ଗ୍ରୋଥ ରେଦର ଦେନ ଦ solely as the discipline issues। ଡିସିପ୍ଲିନ ଇସ୍ୟୁସ୍ ମାନେ ଆପଣ ଭାବି ନେବେ ପିଲାଟି ଭୁଲ କଲା ତାକୁ ପନିଶମେଣ୍ଟ ଦେବେ ନା, ତାକୁ ଶିଖିବାକୁ ସୁଯୋଗ ଦିଆଯିବ। ତ ଷ୍ଟ୍ରାଟେଜିସ୍ କଣ? ଫାର୍ଷ୍ଟ ହଉଛି ଏନକରେଜିଂ ଦ ଗ୍ରୋଥ ମାଇଣ୍ଡ ସେଟ୍। ତାମାନେ ପିଲାମାନଙ୍କୁ ଶିଖିବା ପାଇଁ ଗୋଟେ ଗ୍ରୋଥ ମାଇଣ୍ଡ ସେଟ୍ ଦବା ଦରକାର। ଟିଚର ଷ୍ଟୁଡେଣ୍ଟ ମାନଙ୍କୁ ଏନକରେଜ କରିବା ଦରକାର, ଏରର କୁ ଡିଟେକ୍ଟ କରିବା ଦରକାର, ତାଙ୍କୁ ବୁଝେଇବା ଦରକାର ଏରର ଟା କଣ ପାଇଁ ହେଲା। ତାପରେ ପ୍ରୋଭାଇଡିଂ ଦ କନଷ୍ଟ୍ରକ୍ଟିଭ ଫିଡବ୍ୟାକ, ତାଙ୍କୁ ଗୋଟେ ଏମିତି ଫିଡବ୍ୟାକ ଦବା ଦରକାର ଯୋଉଠି ପିଲାମାନେ ଶିଖିପାରିବେ, ପିଲାମାନେ ଜାଣିପାରିବେ। ତାଙ୍କୁ କନଷ୍ଟ୍ରକ୍ଟିଭ ଫିଡବ୍ୟାକ ମାଧ୍ୟମରେ ପିଲାମାନେ ଜାଣିପାରିବେ। ତାପରେ ଆସିଲା କଣ ନା ପିଲାମାନଙ୍କର ଯୋଉଟା କି ଫିଡବ୍ୟାକ ବିଷୟରେ ଆମେ ଜାଣିଲେ। ତାପରେ ଆସିଲା ମଡେଲିଂ ରେସିଲିଏନ୍ସ। ମଡେଲିଂ ରେସିଲିଏନ୍ସ ବିଷୟରେ ଆମେ ଜାଣିବା। ନେକ୍ସଟ ପଏଣ୍ଟ ରହୁଛି ତ ମଡେଲିଂ ରେଜିଲିଏନ୍ସ ମାନେ କଣ? ତ ଡେମୋନଷ୍ଟ୍ରେଟ ହାଉ ଟୁ ହ୍ୟାଣ୍ଡେଲ, ପିଲାମାନଙ୍କୁ ଗୋଟେ ଡେମୋନଷ୍ଟ୍ରେସନ ଦବା କେମିତି ତାଙ୍କ ମିଷ୍ଟେକ ଯୋଉ ରହୁଛି, ଡେମୋନଷ୍ଟ୍ରେଟ ହାଉ ଟୁ ହ୍ୟାଣ୍ଡେଲ ଦ ମିଷ୍ଟେକ ଗ୍ରେସଫୁଲି ଆଣ୍ଡ ଏନଫୋର୍ସିଂ ଦ ଆଇଡିଆ ଦ୍ୟାଟ ଏଭ୍ରିୱାନ ମେକ୍ସ ଏରର and that it is the essential learning from them। ତାମାନେ ପିଲାମାନେ ଯୋଉ ଭୁଲ କରୁଛନ୍ତି ବା ମିଷ୍ଟେକ୍ସ କରୁଛନ୍ତି, ସେଟାରେ ତାଙ୍କୁ ଶିଖିବାକୁ ସୁଯୋଗ ଦିଆଯିବ। ତାପରେ ରହିଲା ଆପଣଙ୍କ ଡିସିପ୍ଲିନାରୀ ପ୍ରାକ୍ଟିସ, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଡିସିପ୍ଲିନ ପ୍ରାକ୍ଟିସ କରାଇ ଦିଆଯିବ। ତ ତାଙ୍କର ପର୍ପୋଜ କଣ? ଡିସିପ୍ଲିନ ପ୍ରାକ୍ଟିସ କରିବାର କଣ ପର୍ପୋଜ ନା ଡିସିପ୍ଲିନ ପ୍ରାକ୍ଟିସ ଏମ୍ସ ଟୁ ଆଡ୍ରେସ ଦ ମିସବିହେଭିୟର ଇଫେକ୍ଟିଭଲି ହ୍ୱାଇଲ ମେଣ୍ଟେନିଂ ଦ ଫୋକସ ଅନ ଷ୍ଟୁଡେଣ୍ଟ ଡେଭଲପମେଣ୍ଟ ଅଫ ଲର୍ନିଂ। ପିଲାମାନଙ୍କର ଯୋଉ ଲର୍ନିଂ ଡେଭଲପମେଣ୍ଟ କ୍ଷେତ୍ରରେ ଏଟା କାମରେ ଆସିବ। ତ ଟାଇପ୍ସ ଅଫ ଡିସିପ୍ଲିନ ପ୍ରାକ୍ଟିସ କଣ? ଗୋଟେ ଭର୍ବାଲ ୱାର୍ନିଂ ଦିଆଯିବ, ଡିସିପ୍ଲିନ ରୁହ, ଟିଚର ତାକୁ ପିଲାମାନଙ୍କୁ ଆଡ୍ରେସ କରିବେ। ତ ତମାନେ ଏଇ ଡିସିପ୍ଲିନ ରୁହ, ଏଇଟା ମେଣ୍ଟେନ କର, ସେଟା ମେଣ୍ଟେନ କର, ଏଇ ସବୁ ଦେଖାଯିବ। ରିଫ୍ଲେକ୍ଟିଭ ଟାଇମ ଦିଆଯିବ। ଟାଇମ ଆଉଟ, ତାମାନେ ତମେ ଏତିକି ସମୟ ଭିତରେ ଯଦି ଭୁଲ କଲ ତ ତମକୁ ଏଟା ଏତିକିଟା ଭୁଲକୁ ମାନେ ଯୋଉଟା କି ଛାଡି ଦିଆଯିବ, ଆଉ ତାଠାରୁ ଅଧିକ ଭୁଲ କଲେ ବି ତାଙ୍କୁ ଦଣ୍ଡ ଦିଆଯିବ। ତ ଏ ପ୍ରକାର ସବୁ ତାଙ୍କୁ ସେଲ୍ଫ ରେଗୁଲେସନ କରିବାକୁ ଶିଖାଯିବ। ଭେରିୟସ୍ କଣ୍ଟ୍ରାକ୍ଟ ରହିଛି, ଯେମିତି କି ଏଗ୍ରିମେଣ୍ଟ ସାଇନ କରାଯିବ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ। ହଁ, ତ ଏଗୁଡାକ ସବୁ ସାଇନ କରିବାକୁ ପଡିବ। ତ ଏଇଗୁଡା ରହୁଛି ସବୁ ଆପଣଙ୍କର ପଏଣ୍ଟସ୍। ତ ତାପରେ ହେଲା କନସିଡରେସନ କଣ ନା ଇଣ୍ଡିଭିଜୁଆଲ ଆପ୍ରୋଚ, ଡିଫରେଣ୍ଟ ଷ୍ଟୁଡେଣ୍ଟ ମେ ରେସ୍ପନ୍ସ ଟୁ ଡିଫରେଣ୍ଟ ଡିସିପ୍ଲିନ ମେଜର୍ସ। ବିଭିନ୍ନ ପ୍ରକାର ଡିସିପ୍ଲିନ ମେଜରରେ ସେମାନେ ସହାୟକ ହେବେ। ଅଣ୍ଡରଷ୍ଟାଣ୍ଡିଂ ଦ ଇଚ୍ ଷ୍ଟୁଡେଣ୍ଟ ବ୍ୟାକଗ୍ରାଉଣ୍ଡ ଆଣ୍ଡ ଟ୍ରିଗର୍ସ କ୍ୟାନ୍ ହେଲ୍ପ ଦ ଟେଲର ଇଣ୍ଟରଭେନସନ ଅଫ ଦ ଇଫେକ୍ଟିଭଲି। ତାମାନେ ଆପଣ କଣ କହୁଛନ୍ତି ନା ଇଣ୍ଡିଭିଜୁଆଲ ଆପ୍ରୋଚ ସବୁ ରହିବ, ପିଲାମାନଙ୍କ ବ୍ୟାକଗ୍ରାଉଣ୍ଡ ଇଣ୍ଡିଭିଜୁଆଲ ପିଲାମାନଙ୍କ ବ୍ୟାକଗ୍ରାଉଣ୍ଡ କୁ ଚେକ୍ କରାଯିବ। ପିଲାଙ୍କୁ ବୁଝିବାକୁ ପଡିବ, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ବୁଝିବାକୁ ପଡିବ। ସେ ଅନୁସାରେ ତାଙ୍କୁ ଆମେ ତିଆରି କରିପାରିବା। ତ କ୍ଲାସରୁମ ମ୍ୟାନେଜମେଣ୍ଟ ଇଜି ଜିନିଷ ନୁହେଁ, କ୍ଲାସରୁମ ଭଲ ଭାବରେ ମ୍ୟାନେଜ କରିବାକୁ ବି ପଡିବ। ତାପରେ ଯାଇକି ଆମେ ପାଠ ଲର୍ନିଂ ଆଉ ଟିଚିଂ ଲର୍ନିଂ ଟା ଇଫେକ୍ଟିଭ ହବ। ତାପରେ ହେଲା ଫୋକସ ଅନ ରିଷ୍ଟୋରେସନ। ତାମାନେ କଣ? ଏମ୍ ଟୁ ରିଷ୍ଟୋର ଦ ରିଲେସନସିପ and ensure the student understand the impact of their behavior of the others। ତାମାନେ ପିଲାମାନଙ୍କର ବିହେଭିୟର ଅଦର ପ୍ରତି କିପରି ରହୁଛି ତାକୁ ଭଲ ପଜିଟିଭ ଭାବରେ ନବା ଦରକାର। ତାପରେ ଆସିଲା କର୍ପୋରାଲ ପନିଶମେଣ୍ଟ। କର୍ପୋରାଲ ପନିଶମେଣ୍ଟ କଣ? ଏ ବିଷୟରେ ଆମେ ଜାଣିବା। କର୍ପୋରାଲ ପନିଶମେଣ୍ଟ ଇନଭଲ୍ଭ ଦ ଫିଜିକାଲ ପନିଶମେଣ୍ଟ, ଯୋଉଟା ଆମେ କହୁଛନ୍ତି ପିଲାମାନଙ୍କୁ ଫିଜିକାଲ ପନିଶମେଣ୍ଟ ଦବା, ଯୋଉଟା ବର୍ତ୍ତମାନ ନାହିଁ। କର୍ପୋରାଲ ପନିଶମେଣ୍ଟ କୁ ଉଠେଇ ଦିଆଯାଇଛି ଆପଣଙ୍କର ଆଜ ଏ ମେଥଡ ଅଫ ଡିସିପ୍ଲିନ। ଯୋଉ ଡିସିପ୍ଲିନ ମାଧ୍ୟମରେ ଆଗରୁ ହଉଥିଲା କଣ? କର୍ପୋରାଲ ପନିଶମେଣ୍ଟ, ପିଲାମାନଙ୍କୁ ବାଡିରେ ସବୁ ଅନୁଶାସନ କରାଯାଉଥିଲା। ସଚ ଏଜ ସ୍ପାକିଂ ଆଣ୍ଡ ସ୍ଲାପିଂ, ମାନେ ଚାପୁଡା ମାରିବା।
तो increasingly view as a the ineffective and harmful approach of behavior management। तो ପିଲାମାନଙ୍କ behavior management କ୍ଷେତ୍ରରେ ଏଇଟା ଗୋଟେ harmful activities ଥିଲା ଯୋଉଟା କି ଆପଣଙ୍କର already abolish କରାହେଇ ତାକୁ ଉଠେଇ ଦିଆଯାଇଛି। ତ argument against the corporal punishment କଣ argument ରହିଛି ତା ଉପରେ, ଏଇଟା ଗୋଟେ ineffectiveness, ସେଟା କୌଣସି ଇଫେକ୍ଟ ପକାଏନି ପିଲାଙ୍କୁ ଆହୁରି ମାନେ ପନିଶମେଣ୍ଟ ଆହୁରି ତାକୁ ବିହେଭିୟରାଲ କ୍ଷେତ୍ରରେ ତାଙ୍କର କୌଣସି ଇମ୍ପାକ୍ଟ ପକେଇଥାଏ, ସେମାନେ ମାନେ ତାଙ୍କୁ ଗୋଟେ ଡିପ୍ ଇମ୍ପାକ୍ଟ ପକେଇଥାଏ। ତାଙ୍କ ଇମୋସନ ଉପରେ, ତାଙ୍କର ପର୍ସନାଲିଟି ଉପରେ, ଏଟା ଏଥିପାଇଁ ତାକୁ ଇନଏଫେକ୍ଟିଭନେସ୍ କୁହାଯାଉଛି। ତାପରେ ହେଲା ସାଇକୋଲୋଜିକାଲ ଇମ୍ପାକ୍ଟ, ତାଙ୍କର ସାଇକୋଲୋଜି ଏନଜାଇଟି ଗୋଟେ ଡର ଭୟ ଥାଏ ଯାହା ଦ୍ୱାରା ସେମାନେ ପାଠ ପଢିବାକୁ ଆସିବେନି କି ତାଙ୍କର ଗୋଟେ ନେଗେଟିଭନେସ୍ ତାଙ୍କ ଭିତରେ ଦେଖାଯିବ। ତାପରେ ଆସିଲା ଲିଗାଲ ଏଥିକାଲ କନସର୍ନ ବି ରହୁଛି, ଲିଗାଲ ଏଥିକାଲ ନିୟମ କାନୁନ ଦୃଷ୍ଟିରୁ କର୍ପୋରାଲ ପନିଶମେଣ୍ଟ ଟା ଠିକ ନୁହେଁ, ଜଣକୁ କଷ୍ଟ ଦେଇକି ପାଠ ପଢେଇବାଟା ଠିକ ନୁହେଁ। ତ ପିଲାଙ୍କୁ ମୋଟିଭେଟ କରିକି ଆମେ ପାଠ ପଢେଇବା, ଅଦର ୱେରେ ବି ପାଠ ପଢିବାର ସୁଯୋଗ ଅଛି ହେଲା, ତ ସେମାନେ ତାର ପଢେଇ ପାରିବେ। ତାପରେ ଅଲ୍ଟରନେଟିଭ କଣ ନା ଏଜୁକେଟର ଏନକରେଜ ଦ ୟୁଟିଲାଇଜ ଦ ପଜିଟିଭ ବିହେଭିୟର ରଖିବା ଦରକାର, ଇଣ୍ଟରଭେନସନ ସପୋର୍ଟ ଷ୍ଟ୍ରାଟେଜି ରହିବା ଦରକାର, ପିଲାମାନଙ୍କୁ ବିଭିନ୍ନ ପ୍ରକାର ମୋଟିଭେସନ ଦବା ଦରକାର। ତ ନନ ଭାୟୋଲେଣ୍ଟ ଆକ୍ଟିଭିଟି ମାଧ୍ୟମରେ ପିଲାମାନଙ୍କୁ ପଢେଇ ହବ। ତାପରେ ଆସିଲା କମନ କ୍ଲାସରୁମ ବିହେଭିୟର ପ୍ରୋବ୍ଲେମ, ଟାଇପ ଅଫ ପ୍ରୋବ୍ଲେମ୍ସ ଆମେ ଦେଖିବା। ଗୋଟେ ଡିଷ୍ଟର୍ବିଂ ବିହେଭିୟର ଯୋଉଟା କୁହାଯାଉଛି, ଡିଷ୍ଟ୍ରାକ୍ସନ କରୁଛି ପିଲାମାନଙ୍କୁ ବିଭିନ୍ନ ଟାସ୍କ କ୍ଷେତ୍ରରେ ତାକୁ ଏନଗେଜ ରଖିବା ବଦଳରେ ଡିଷ୍ଟ୍ରାକ୍ସନ କରୁଛି। ତାପରେ ହେଲା ଏଗ୍ରେସିଭ ବିହେଭିୟର ପିଲାମାନଙ୍କର ରହୁଛି, ତାକୁ ବି ମ୍ୟାନେଜ କରିବାକୁ ପଡିବ, ଫିଜିକାଲି ହଉ ଭର୍ବାଲି ହଉ ବିଭିନ୍ନ ପ୍ରକାର ଏଗ୍ରେସିଭ ବିହେଭିୟର ତାକୁ ମ୍ୟାନେଜ କରିବାକୁ ପଡିବ। ନନ କମ୍ପ୍ଲାଏନ୍ସ ମାନେ କଣ, ରିଫ୍ୟୁଜାଲ ଟୁ ଫଲୋ ଦ ଇନଷ୍ଟ୍ରକ୍ସନ, ପିଲାମାନେ ଇନଷ୍ଟ୍ରକ୍ସନ ଫଲୋ କରିବାକୁ ବେଳେବେଳେ ମନା କରିଦିଅନ୍ତି ଷ୍ଟ୍ରିକ୍ଟଲି, ତ ସେଟାକୁ ମ୍ୟାନେଜ କରିବାକୁ ପଡିବ। ପିଲାଙ୍କୁ ତ ରୁଲ୍ସ ନର୍ମସ ଗୁଡା ଫଲୋ କରିବାକୁ ପଡିବ, ନିଜର ସ୍କୁଲ ମାନଙ୍କର ହଉ ଏଜୁକେଶନାଲ ଇନଷ୍ଟିଟ୍ୟୁସନସ ହଉ, ତ ରୁଲ୍ସ ତ ଫଲୋ କରିବାକୁ ପଡିବ, ସେମାନେ ମନା କଲେ ହିଁ ଫଲୋ କରିବାକୁ ବାଧ୍ୟ। ତାହେଲେ ସାର୍ ଇଏ କ୍ରୋନିକ ଆବସେଣ୍ଟିଜିମ ମାନେ କଣ ନା ଆପଣଙ୍କ ଷ୍ଟୁଡେଣ୍ଟ ଫ୍ରିକ୍ୱେଣ୍ଟଲି କ୍ଲାସରେ ମିସ୍ ରହୁଛି, ଡିଷ୍ଟର୍ବ ରହୁଛି, ତ ଏଇ ପ୍ରକାର ଜିନିଷକୁ ଟିଚର ମ୍ୟାନେଜ କରିବା ଦରକାର। ଯେହେତୁ କ୍ଲାସରୁମ ରେ ପିଲାକୁ ମ୍ୟାନେଜ କରାଯିବ, କ୍ଲାସରୁମକୁ ମ୍ୟାନେଜ କରାଯିବ, ତ ବିହେଭିୟରକୁ ବି ମ୍ୟାନେଜ କରିବାକୁ ପଡିବ। ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜିସ୍ କଣ, ପିଲାମାନଙ୍କୁ ପ୍ରୋଆକ୍ଟିଭ କ୍ଲାସରୁମ ମ୍ୟାନେଜମେଣ୍ଟ କରାଇ ଦିଆଯିବ, କ୍ଲିୟର ରୁଟିନ ଦିଆଯିବ, ଏନଗେଜିଂ ଦ ଲେସନ, ବିଭିନ୍ନ ପ୍ରକାର ଲେସନ ଯେତେବେଳେ ପଢାଯିବ ତାକୁ ଏନଗେଜ କରାଇ ଦିଆଯିବ, ପଜିଟିଭ ରିଲେସନସିପ ବିଲ୍ଡ କରାଇ ଦିଆଯିବ, ଏସବୁ ରହିଲା। ଆର୍ଲି ଇଣ୍ଟରଭେନସନ, ପିଲାମାନଙ୍କୁ ଆର୍ଲି ତାଙ୍କର ପ୍ରୋବ୍ଲେମ ଗୁଡା ରିଡେକ୍ଟ କରାଇ ଦିଆଯିବ, ତାକୁ ସୁବିଧା ଯୋଗାଇ ଦିଆଯିବ, ଏସବୁ ଲୋକ ସପୋର୍ଟିଂ ସିଷ୍ଟମ ବିଭିନ୍ନ ରହୁଛି, ଟିଚର ବିଭିନ୍ନ ପ୍ରକାର ସପୋର୍ଟିଂ ଦବ, ବିଭିନ୍ନ ଆଙ୍ଗେଲରୁ ସପୋର୍ଟ ଦବ, ପିଲାମାନେ ଯେହେତୁ ତାଙ୍କର ପାଠ ପଢା କ୍ଷେତ୍ରରେ ଅଛି ଆଗେଇ ପାରିବେ। ତ ଏଇଟା ଥିଲା ବିହେଭିୟର ମ୍ୟାନେଜମେଣ୍ଟ ବିଷୟରେ ଆମେ ଜାଣିଲେ। ଏଠି ଆପଣଙ୍କ କନକ୍ଲୁଜନ ରହିଛି, ଆପଣ ନିଜେ ବି ଡିରାଇଭ୍ କରିବାକୁ ଚେଷ୍ଟା କରିବେ। ତ ନେକ୍ସଟ କ୍ୱେଶ୍ଚନ ଟି ଆପଣଙ୍କର ହଉଛି, ରାଇଟ୍ ଦ ଭେରିୟସ୍ ଭାଉଲେସନ ଅଫ ରାଇଟ୍ ଚିଲଡ୍ରେନ, ଲିଗାଲ consequences and discuss the article related to child right। ତାମାନେ ପିଲାମାନଙ୍କର ଯୋଉ ରାଇଟ୍ ରହିଛି, ଯୋଉ ଅଧିକାର ରହିଛି, ସେ ଯୋଉ ଭାଉଲେସନ ଏଗେନ୍ଷ୍ଟ ଦ ରାଇଟ୍ ଚିଲଡ୍ରେନ, ଲିଗାଲ କନସିକ୍ୱେନ୍ସ, ଯୋଉ ପିଲାଙ୍କ ଭିତରେ ଯୋଉ ଭାଉଲେନ୍ସ ହଉଛି, ତ ତାଙ୍କର ଲିଗାଲ କନସିକ୍ୱେନ୍ସେସ୍ କଣ ରହିଛି, ଫଳାଫଳ, ଆଉ ଆପଣଙ୍କର ଚାଇଲ୍ଡର କଣ ରାଇଟ୍ସ ଯୋଉ ଅଛି, ଏ ବିଷୟରେ ଆମେ ଡିସ୍କସ କରିବା। ତ ଭାଉଲେସନ ଅଫ ଚିଲଡ୍ରେନ ରାଇଟ୍ସ ଇନ ଦ ସିଗ୍ନିଫିକାଣ୍ଟ ଗ୍ଲୋବାଲ ଇସ୍ୟୁ, ଏଟା ଗୋଟେ ବିଶ୍ୱ ସାରା ଗୋଟେ ଏଟା ପ୍ରୋବ୍ଲେମ ବୋଲି ଆମେ ଭାବୁଛନ୍ତି ଯେ ଭାଉଲେସନ ଅଫ ଚାଇଲ୍ଡ ରାଇଟ୍, ପିଲାଙ୍କର ଯୋଉ ଅଧିକାରଟା ମିଳୁନାହିଁ, ଭାଉଲେଟ ହେଇଯାଉଛି, ତ ସେଟା ଗୋଟେ ବଡ ଲେଭେଲରେ ଇସ୍ୟୁଟେ that carries the serious legal consequences and implication the affected individuals, ବିଭିନ୍ନ ଇଣ୍ଡିଭିଜୁଆଲ ବିଭିନ୍ନ ପିଲାମାନେ ସବୁ ଏଫେକ୍ଟ ହଉଛନ୍ତି ସେ ଦ୍ୱାରା, families ହଉ, society as a whole, ସମସ୍ତେ ହିଁ ସଫର ହଉଛନ୍ତି। ତ understanding this violation and legal framework designed to protect the children rights, ପିଲାଙ୍କ ରାଇଟ୍ସ କୁ ପ୍ରୋଟେକ୍ଟ କରିବାକୁ ପଡିବ, and particularly as a outlined in the United Nation Convention Rights of Child, ତା ମାନେ UNCRC, ଆପଣଙ୍କର ୟାର ଫୁଲ ଫର୍ମ ହଉଛି କଣ ନା ଆପଣଙ୍କର ଯୋଉଟା କି ଆମେ କହୁଛନ୍ତି କଣ, ୟୁନାଇଟେଡ ନେସନ କନଭେନସନ ଅନ ଦ ରାଇଟ୍ ଅଫ ଚାଇଲ୍ଡ, ଏଟାକୁ କହୁଛନ୍ତି। ତାର ରୋଲ ପ୍ଲେ କରିଥାଏ, ପିଲାମାନଙ୍କ ରାଇଟ୍ସ କୁ ପ୍ରୋଭାଇଡ କରାଯାଇଥାଏ, ବେସିକ ଏଜୁକେସନ ପ୍ରୋଭାଇଡ କରିବା ହଉ, ହଁ, ତ ଏସବୁ ସୁବିଧା ପିଲାମାନଙ୍କ ରାଇଟ୍ସ ଥାଏ। ତ ଇନ କ୍ରୁସିଆଲ ଫର ଦ ପ୍ରମୋଟିଂ ଦ ୱେଲଫେୟାର ଡେଭଲପମେଣ୍ଟ ଅଫ ଚିଲଡ୍ରେନ, ପିଲାଙ୍କର ଯୋଉ ଡେଭଲପମେଣ୍ଟ ଟା କରିବା ପାଇଁ କାମ କରିଥାଏ। This discussion will explore the various violation of child rights and legal consequences. This violation and relevant articles from the UNCR that emphasizes the importance and safeguarding the children's right। ପିଲାଙ୍କର children right କୁ provide କରିବା କଣ, ତା ଫାର୍ଷ୍ଟ ହଉଛି ଆମେ ବୁଝିବା ଦରକାର ଅଣ୍ଡରଷ୍ଟାଣ୍ଡିଂ ଦ ଭାଉଲେସନ ଅଫ ଚିଲଡ୍ରେନ ରାଇଟ୍। ବିଭିନ୍ନ ପ୍ରକାର ଭାଉଲେସନ ରହୁଛି, ଆମେ ତାକୁ ଚେକ୍ କରିବାକୁ ପଡିବ। ତ ବିଭିନ୍ନ ପ୍ରକାର ଭାଉଲେସନ ରହୁଛି, ସେଟା ଆମେ ଜାଣିଲେ। ଗୋଟେ ହଉଛି ଚାଇଲ୍ଡ ଲେବର, ପିଲାମାନଙ୍କୁ ଚାଇଲ୍ଡ କରି ଖଟେଇବା, କୌଣସି ଜାଗାରେ 14 ବର୍ଷ ହେଇନଥିବ, ବିଲ 14 ବର୍ଷରେ ପିଲାମାନଙ୍କୁ ଖଟେଇବା,
abuse and neglect ପିଲାମାନଙ୍କୁ physically ହଉ emotionally ହଉ ବିଭିନ୍ନ ପ୍ରକାର abuse କରିବା ପିଲାମାନଙ୍କୁ ଆମେ ମାଡ ମାରିବା ଏ ପ୍ରକାର ଠିକ ନୁହେଁ। ତାପରେ ହେଲା ହ୍ୟୁମାନ ଟ୍ରାଫିକିଂ କିଡନାପ କରିକି ପିଲାମାନଙ୍କୁ କୋଉଠି ବିକିଦବା କାମ କରିବା ପାଇଁ ତାଙ୍କର ଗୋଟେ ସେଫ୍ଟି ନିଡ୍ ଅଛି ଏଟାକୁ ବୁଝିବା ଦରକାର। ତାପରେ ଡିନାଏଲ ଅଫ ଏଜୁକେସନ ପିଲାମାନଙ୍କୁ ପାଠ ପଢିବାକୁ ମନା କରିଦବା ନା ପିଲାମାନେ ପାଠ ପଢି କଣ କରିବେ ପିଲାମାନେ ପାଠ ପଢିବେନି ଏ ପ୍ରକାର ସବୁ ଆକ୍ଟିଭିଟିଜ। ତାପରେ ଇନଭଲ୍ୟୁଣ୍ଟାରୀ ମିଲିଟାରୀ ରିକ୍ୱାରମେଣ୍ଟ ମାନେ କଣ ନା କନଫ୍ଲିକ୍ଟ ଜୋନ୍ ଯୋଉ କନଫ୍ଲିକ୍ଟ ଜୋନରେ ପିଲାମାନଙ୍କୁ ପଠେଇଦବା ହଁ ସୋଲଜର କରିକି ଅଳ୍ପ ବୟସ ପିଲାଙ୍କୁ ପଠେଇଦବା ଭାଉଲେସନ ଏଟା ଗୋଟେ ଭାଉଲେସନ ରାଇଟ୍ସ ଅଫ ପ୍ରୋଟେକ୍ସନ ସେଫ୍ଟି ବିରୁଦ୍ଧରେ ଗୋଟେ ଭାଉଲେସନ ହଉଛି ଏ ପ୍ରକାର ସବୁ ଜିନିଷ ପ୍ରୋବ୍ଲେମ ହଉଛି। ତ ତା ମାନେ ଜାଣିବା କଣ ଲିଗାଲ ଫ୍ରେମୱାର୍କ ଦ ପ୍ରୋଟେକ୍ସନ ଚାଇଲ୍ଡ ରାଇଟ କଣ ଲିଗାଲ ଫ୍ରେମୱାର୍କ ରହୁଛି। ତ ୟୁଏନସିଆରସି କଣ କଲା ଆଡପ୍ଟ କଲା ଗୋଟେ ରୁଲ୍ସ କୁ ଯୋଉଟାକି ଆମେ କହୁଛନ୍ତି 1989 ରେ ତ ପ୍ରାଇମେରୀ ଇଣ୍ଟରନ୍ୟାସନାଲ ଟ୍ରିଟି ଆଉଟଲାଇନିଂ ଦ ରାଇଟ୍ସ ଅଫ ଚିଲଡ୍ରେନ ପାଇଁ ଗୋଟେ ଆପଣଙ୍କର ଟ୍ରିଟିଟେ ହେଲା ଟୁ ଏମ୍ଫାସାଇଜ ଦ ନିଡ୍ ଅଫ ନେସନ ଟୁ ଏନସିଓର ଦ ପ୍ରୋଟେକ୍ସନ ଅଫ ୱେଲଫେୟାର ଅଫ ଚିଲଡ୍ରେନ ପିଲାମାନଙ୍କର ଚିଲଡ୍ରେନ ୱେଲଫେୟାର ପାଇଁ ଏଟା କାମ କରିବ। ତ ରେକଗ୍ନାଇଜିଂ ଦେମ୍ ଏଜ ଏ ଭଲନେବୁଲ ଇଣ୍ଡିଭିଜୁଆଲ ୱିଥ ସ୍ପେସିଫିକ ନିଡ୍ ତାଙ୍କର ସ୍ପେସିଫିକ ନିଡ୍ ଅଛି ଆମେ ଜାଣିବା। ତ ଆପଣ ବିଭିନ୍ନ ପ୍ରକାର ଆର୍ଟିକଲ ରହିଛି ଫାର୍ଷ୍ଟ ହଉଛି ଆର୍ଟିକଲ 1 ରେ କଣ କୁହାଯାଉଛି ନା ଡିଫାଇନ୍ ଦ ଚାଇଲ୍ଡ ଆଜ ଏନି ପର୍ସନ୍ସ ଅଣ୍ଡର ଦ ଏଜ ଅଫ 18 ensure that the individual in this age group are recognized the rights holder ତାମାନେ ଏମାନେ ହଉଛି ଯୋଉ ଅଣ୍ଡରରେ ରହିଲା ମାନେ 18 ବର୍ଷ ଭିତରେ ଯୋଉ ରହିଲା ଯୋଉମାନଙ୍କର ଆଧାର କାର୍ଡ ହେଇନି ବା ଆପଣଙ୍କର ସରି ଭୋଟର ଆଇଡି ହେଇନି ମାନେ ଆଡଲ୍ଟ ହେଇନାହାନ୍ତି 18 ବର୍ଷ ତଳକୁ ରହିଲେ ସେମାନେ ରାଇଟ୍ସ ମାନେ ଅଧିକାର ପାଇବାର ଯୋଗ୍ୟ ଏଟାକୁ ଜାଣିବା ଦରକାର। ଆର୍ଟିକଲ 1 କହୁଛି ଆର୍ଟିକଲ 2 କଣ କହୁଛି ଏଫାରିଂ ଦ ରାଇଟ୍ସ ଅଫ ଏଭ୍ରି ଚାଇଲ୍ଡ ଟୁ ଏନ୍ଜୟ ଦ ରାଇଟ୍ସ ୱିଦାଉଟ୍ ଡିସ୍କ୍ରିମିନେସନ ଅଫ ଏନି କାଇଣ୍ଡ ତାମାନେ ପିଲାମାନେ ଯୋଉମାନେ 18 ବର୍ଷ ତଳକୁ ରହୁଛନ୍ତି ତାଙ୍କର ଯୋଉ ରାଇଟ୍ସ ରେ ରହୁଛି କୌଣସି ତାରତମ୍ୟ ହବନି ଯେ ରାଇଟ୍ସ ଟି ଆଉ ଗୋଟେ ପିଲାକୁ ଫୁଲ ମିଳୁଛି ଆଉ ଗୋଟେ ପିଲାକୁ ମିଳୁନି ସମସ୍ତଙ୍କୁ ସମାନ ଦୃଷ୍ଟିରୁ ଦେଖାଯିବ। Article 3 କଣ କହୁଛି state that the best interest of child must be primary considered the all action of concern the children ପିଲାମାନଙ୍କର ଯୋଉ ପ୍ରାଇମେରୀ କନସିଡରେସନ ରହିଛି ପିଲାମାନଙ୍କ ପ୍ରାଇମେରୀ ନିଡ୍ ରହିଛି ତାକୁ ଫୁଲଫିଲ କରିବା ଦାୟିତ୍ୱ ଆମର। ତ ସେଇଟାକୁ ଆଖି ଆଗରେ ରଖାଯିବ କୌଣସି ପ୍ରକାର ଡିସ୍କ୍ରିମିନେସନ ବି କରାଯିବ ନାହିଁ। ଆର୍ଟିକଲ ତାପରେ 6 ଯୋଉଟା ଆସିଲା ସେ କଣ କହୁଛି recognize the inherent right of life to life and development of every child and obligation state ensure their survival level ପିଲାମାନଙ୍କ ବଞ୍ଚିବାର ଅଧିକାର ଅଛି ତ ତାକୁ କେହି ଛଡେଇ ନିଅ ନାହିଁ ଯେମିତି ଟ୍ରାଫିକିଂ ହଉଛି ପିଲାମାନଙ୍କୁ ନେଇକି ବିକି ଦଉଛନ୍ତି ତାଙ୍କୁ ଟର୍ଚର କରାଯାଉଛି ହାର୍ମଫୁଲ ଭାବରେ ତାଙ୍କୁ ଟର୍ଚର କରାଯାଉଛି ଏଟା ଠିକ ବଞ୍ଚିବାର ଅଧିକାର ଅଛି। ଆର୍ଟିକଲ 12 କଣ କହୁଛି ଏନସିଓର ଦ୍ୟାଟ ଦ ଚିଲଡ୍ରେନ ହାଭ ରାଇଟ୍ ଟୁ ଏକ୍ସପ୍ରେସ ଦେୟାର ଦ ଭ୍ୟୁଜ ତାଙ୍କର ନିଜର ଗୋଟେ ପର୍ସନାଲ ଭ୍ୟୁଜ ତାକୁ ଏକ୍ସପ୍ରେସ କରିବାର ଅଧିକାର ତାଙ୍କର ଅଛି ତାଙ୍କୁ ଶୁଣିବା ଦରକାର। And this matter affects on them and with that the opinion given due weight ତାମାନେ ତାଙ୍କ opinion କୁ ବି weight ଦେବା ଦରକାର ତାଙ୍କ ନିଜର କଣ ଡିମାଣ୍ଡ ଅଛି ତାକୁ ବୁଝିବା ଦରକାର। Article 19 କଣ କହୁଛି require the state to take appropriate measure protection child from the all forms of physical and mental violence injury and abuse ଏଇ ଦ୍ୱାରା ଗୋଟେ ଆପଣଙ୍କର ଷ୍ଟେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ ତାକୁ କଣ କରିବା ଦରକାର ତାଙ୍କୁ ଗୋଟେ ମେଜର ନବା ଦରକାର ଗୋଟେ ନେସେସରି ଆକ୍ସନ ନବା ଦରକାର ଯୋଉମାନେ ସବୁ ଏ ପ୍ରକାର ଫିଜିକାଲି ମେଣ୍ଟାଲି ଭାଉଲେନ୍ସ ବା ଇଞ୍ଜୁର କରୁଛନ୍ତି ଆବ୍ୟୁଜ କରୁଛନ୍ତି ପିଲାମାନେ ତ ତାଙ୍କୁ ଗୋଟେ ପ୍ରୋଟେକ୍ସନ ମିଳିବା ଦରକାର ପିଲାମାନେ। ଆର୍ଟିକଲ 32 କଣ କହୁଛି ନା protect the children from the economic exploitation and harmful work and ensuring access to education ଯୋଉ ଛୋଟ ଛୋଟ ପିଲାମାନେ ବିଭିନ୍ନ ଦୋକାନରେ କାମ କରୁଛନ୍ତି ଚାଇଲ୍ଡ ଲେବର ହିସାବରେ କରୁଛନ୍ତି ତାଙ୍କୁ ଗୋଟେ ସୁବିଧା ଦେବା ଦରକାର ତାଙ୍କୁ ପାଠ ପଢିବା ପାଇଁ କିଛି ରେମୁନେରେସନ ବା ଆପଣଙ୍କର ଆରେଞ୍ଜମେଣ୍ଟ କରିବା ଦରକାର ସେମାନେ ପାଠ ପଢି ପାରିବେ ଆରାମସେ ଫ୍ରି କଷ୍ଟଲି ତ ଏ ପ୍ରକାର ସୁବିଧା ସବୁ ଦିଆଯିବା ଦରକାର ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାପରେ ଆସିଲା ଲିଗାଲ କନସିକ୍ୟୁଏନ୍ସ ଭାଉଲେସନ ଚିଲଡ୍ରେନ ରାଇଟ୍ ତ ୟା ଲିଗାଲ କନସିକ୍ୟୁଏନ୍ସ କଣ ଆମେ ଜାଣିବା। So, violation of children rights can lead to the criminal legal consequences. Legal consequences ଅଛି ଆମେ ଜାଣିବା। ହଁ ତ individual and institution this consequence include କଣ criminal charge ଗୋଟେ criminal charge ଅଛି ଯୋଉମାନେ ପିଲାମାନଙ୍କୁ abuse କରିବେ ପିଲାମାନଙ୍କୁ ହଇରାଣ କରିବେ ତାଙ୍କୁ ଗୋଟେ criminal charge ଦିଆହେଇଛି ତ ତାଙ୍କୁ criminal charge ରେ ଧରାଯିବ କଣ ନା child abuse and neglect ପିଲା ଯଦି abuse ହେବେ neglect ହେବେ ସେ କ୍ଷେତ୍ରରେ charge criminal charge ବସିବ। ଆଉ ଗୋଟେ ହଉଛି କଣ ହ୍ୟୁମାନ ଟ୍ରାଫିକିଂ ଦିଟା କେସରେ ଆପଣ କ୍ରିମିନାଲ ଚାର୍ଜ ଲାଗିଥାଏ ଯିଏ ଚାଇଲ୍ଡ କୁ ଆବ୍ୟୁଜ କରିବ ନେଗ୍ଲେକ୍ଟ କରିବ ସେ କ୍ଷେତ୍ରରେ ହଉ କିମ୍ବା ହ୍ୟୁମାନ ଟ୍ରାଫିକିଂ ମାନେ ପିଲାମାନଙ୍କୁ କିଡନାପ କରି ବିକିଦବା ଲେବର ହିସାବରେ ଏଟା ଗୋଟେ ଗଲା। ତାପରେ ଆସିଲା ସିଭିଲ ଲିଆବିଲିଟି କଣ ନା ସିଭିଲ ଲିଆବିଲିଟି ଗୋଟେ କନସିକ୍ୱେନ୍ସ ବା ଆପଣ ଲିଗାଲ କନସିକ୍ୱେନ୍ସେସ ଯାଉଛି ଗୋଟେ ହଉଛି କମ୍ପେନସେସନ ଅଫ କ୍ଲେମ କଣ ନା ଭିକ୍ଟିମ ଅଫ ରାଇଟ ଭାଉଲେସନ ପରସ୍ୟୁ ସିଭିଲ lawsuits are seeking the damaging the harmful suffered include the emotional distress lose and education opportunity other negative impact ତାମାନେ ଗୋଟେ ପିଲାକୁ ଯଦି ସେମାନେ କଣ କଲେ ନା କେହି ଜଣେ ଯଦି ନେଗେଟିଭ ଇମ୍ପାକ୍ଟ ପକଉଛି ତାକୁ ତା ପାଇଁ ତାକୁ କମ୍ପେନସେସନ ଦେବାକୁ ପଡିବ।
तापर कौन रहिला ना सिचुएशन रिहाबिलिटेशन पिला मानू कौन करे रिहाबिलिटेशन जो माने सब समाज रे असुविधार शिकार हे जो पिला माने ताको रिहाबिलिटेशन करा जाय पुनर् समाज रे ताको बचिया ପାଇଁ ତାଙ୍କୁ ସୁଯୋଗ ପ୍ରଦାନ କରିବାଟା ବୁଝାଉଛି ତ କୋର୍ଟ ମେ mandate to restitute the victims and rehabilitation program and offer the part of legal proceeding ରେ ରହିଛି ତାପରେ କଣ ରହିଲା ଆଡମିନିଷ୍ଟ୍ରେଟିଭ ଆକ୍ସନ ବି ରହିଲା କଣ ଚାଇଲ୍ଡ ପ୍ରୋଟେକ୍ସନ ଇଣ୍ଟରଭେନ୍ସନ ପିଲାମାନଙ୍କ ସୁରକ୍ଷା ପାଇଁ ଗୋଟେ ଇଣ୍ଟରଭେନ୍ସନ ହବା ଦରକାର ଗୋଟେ ୱେଲଫେୟାର ଏଜେନ୍ସି ରହିବା ଦରକାର ଯୋଉଟା CWC ଆମେ କହୁଛନ୍ତି ଚାଇଲ୍ଡ ୱେଲଫେୟାର କମିଟି ଆମେ କହୁଛନ୍ତି ସେ କଣ କରୁଛି ବିଭିନ୍ନ ପ୍ରକାର 18 ବର୍ଷ ତଳକୁ ପିଲାମାନଙ୍କୁ ସୁବିଧା ସୁଯୋଗ ପ୍ରୋଭାଇଡ କରୁଛି ତାପରେ ହେଲା ଇନଷ୍ଟିଟ୍ୟୁସନାଲ ଆକାଉଣ୍ଟେବିଲିଟି ତ ବିଭିନ୍ନ ପ୍ରକାର ସ୍କୁଲ ଅଛି ଅର୍ଗାନାଇଜେସନ କଲେଜ ଏକାଡେମୀ ରହିଛି ଯେ କି ପିଲାଙ୍କର এই ଅସୁବିଧା ପାଇଁ ଉତ୍ତରଦାୟୀ ରହିବା ଦରକାର ପିଲାମାନଙ୍କୁ ସୁବିଧା ଯୋଗାଇ ଦେବା ଦରକାର ଏଇ ଗୋଟେ କଥା ଗଲା ତାପରେ ଆସିଲା ପଲିସି ଆଣ୍ଡ ଲେଜିସ୍ଲେଟିଭ ଚେଞ୍ଜେସ୍ କଣ ପଲିସି କଣ ଲେଜିସ୍ଲେଟିଭ ଚେଞ୍ଜେସ୍ ହଉଛି ଆମେ ଜାଣିବା ତ ଫାର୍ଷ୍ଟ ହଉଛି ଆଡଭୋକେସି ଫର ରିଫର୍ମ କରେଇବା କଣ ନା ହାଇ ପ୍ରୋଫାଇଲ କେସେସ୍ ଗୁଡିକ ହଉ ରାଇଟ୍ସ ଭାଉଲେସନ ହଉ କ୍ୟାନ୍ ଲିଡ୍ ଟୁ ଦ ପବ୍ଲିକ ଆଡଭୋକେସି ଫର ଦ ପଲିସି ରିଫର୍ମ କରିବା ଦରକାର ଯୋଉଟା କି ବହୁତ ପ୍ରକାର ବଡ ବଡ ଭାଉଲେନ୍ସ ହଉଛି ହାଇ ପ୍ରୋଫାଇଲ କେସେସ୍ ହଉଛି ତାକୁ ରେକ୍ଟିଫାଏ କରିବା ଦରକାର and promoting government to the strengthen legal protection ପାଇଁ ଗୋଟେ strengthen provide କରିବା ଦରକାର ଯୋଉମାନେ ଇନଚାର୍ଜ ଅଛନ୍ତି ତାଙ୍କୁ ନେସେସରି ପାୱାର ଦେବା ଦରକାର ତ ଚିଲଡ୍ରେନ ମାନଙ୍କୁ ଇମ୍ପ୍ରୁଭମେଣ୍ଟ ପାଇଁ ଆଉ ଚିଲଡ୍ରେନ ମାନଙ୍କୁ ସମାଜରେ କିପରି ଭଲ ଭାବରେ ଚଳିପାରିବେ ସେଇ ସୁବିଧା ସୁଯୋଗ ଦେବା ତାପରେ ହେଲା ଟ୍ରେନିଂ ଆୱାରନେସ ପ୍ରୋଗ୍ରାମ ବି ରହୁଛି ବିଭିନ୍ନ ଟ୍ରେନିଂ ଆୱାରନେସ ପ୍ରୋଗ୍ରାମ ରହିବ ଯାହାଦ୍ୱାରା ପିଲାମାନଙ୍କ ରାଇଟ୍ସ କୁ ଆମେ ଜାଣିପାରିବା ପିଲାମାନଙ୍କ ସୁବିଧା ସୁଯୋଗ ବଞ୍ଚେଇ ପାରିବା ତାପରେ ଆସିଲା challenges of enforcing children right ପିଲାମାନଙ୍କ ବିଭିନ୍ନ ପ୍ରକାର ରାଇଟ୍ ରହିଛି ତାକୁ ବୁଝିବା ଯେମିତିକି ଆପଣଙ୍କ ଲ୍ୟାକ୍ ଅଫ୍ ଆୱାରନେସ୍ ରହୁଛି ପିଲାମାନଙ୍କୁ ବହୁତ ପ୍ରକାର ଆୱାରନେସ୍ ଆମକୁ ଟିଚର ଦେଇପାରୁନାହାନ୍ତି ଯେଟା ପ୍ରୋବ୍ଲେମ ରହୁଛି କଲଚରାଲ ନର୍ମ ରୁଲ୍ସ ରହୁଛି ଯାହାଦ୍ୱାରା ପିଲାମାନେ ବି ବହୁତ କଥା ଶିଖୁଛନ୍ତି କିଛି ପିଲା ଶିଖି ପାରୁନାହାନ୍ତି ହଁ ଏଗୋଟା ଲିମିଟେଡ ରିସୋର୍ସେସ୍ ବହୁତ ପ୍ରକାର ସମ୍ବଳ ଅଭାବ ରହୁଛି ପିଲାମାନଙ୍କୁ ଯୋଗାଇ ଦେବା ପାଇଁ ହଁ ଆଉ ଗୋଟେ ହଉଛି କରପସନ ଇନଜଷ୍ଟିସ ଫଳରେ ପିଲାମାନେ ସଫର ହଉଛନ୍ତି ଏଗୁଡା ସବୁ ଆମେ ଜାଣିଲେ ଏଠି କନକ୍ଲୁଜନ ରହିଛି ନିଜେ ଡିରାଇଭ୍ କରିବାକୁ ଆପଣ ଚେଷ୍ଟା କରିବେ ଭିଡିଓକୁ ପଜ କରିକି କନକ୍ଲୁଜନ କୁ ଆରାମ ସେ ପଢିକି ବୁଝିନେବେ ତ ଆସନ୍ତୁ ଆସିବା ନେକ୍ସଟ କ୍ୱେଶ୍ଚନ କୁ ନମ୍ବର କ୍ୱେଶ୍ଚନ କଣ ଆସିଲା ନା what are the strategies to manage the behavior problems among the students write the details about preventive supportive and corrective ତା ମାନେ ଆପଣଙ୍କର ଯୋଉ ପିଲାଙ୍କର ଯୋଉ ପ୍ରୋବ୍ଲେମ ରହୁଛି ବିହେଭିୟର ମ୍ୟାନେଜମେଣ୍ଟ ରେ ତ ତାଙ୍କର କଣ କିପରି ଆମେ ପ୍ରିଭେଣ୍ଟ କରିପାରିବା ପିଲାମାନଙ୍କ ବିହେଭିୟରକୁ ସପୋର୍ଟିଭ କରିପାରିବା ଆଉ କରେକ୍ଟିଭ କରିପାରିବା କେଉଁଠି ପରିବର୍ତ୍ତନ ଦରକାର ପିଲାମାନଙ୍କ ବିହେଭିୟରରେ ଏଟା ଗୋଟେ କ୍ଲାସରୁମ ମ୍ୟାନେଜମେଣ୍ଟ ରେ ହିଁ ଯାଉଛି ଟିଚର ର ଭୂମିକା ରହୁଛି ଏସବୁକୁ ମ୍ୟାନେଜ କରିବା ତ ଫାର୍ଷ୍ଟ ହଉଛି ମ୍ୟାନେଜିଂ ଦ ବିହେଭିୟର problem among the student is crucial aspect of effective classroom management effective classroom is a crucial aspect employing the range of strategies preventive supportive corrective एगुड़ा टीचर गुडे एजुकेटर रो काम जे किपरि पॉजिटिवली लर्निंग एनवायरनमेंट एंड दैट मैक्सिमाइज द डिस्टरप्शन ऑफ द प्रमोशन स्टूडेंट एंगेजमेंट को किपरि आगु बढ़ेबा here are the details exploring exploration and each category of strategies गुडा को कहै छै गुटा होछि प्रिवेंटिव स्ट्रेटेजीज कोन ना पिलाମାନଙ୍କ ଭିତରେ ପ୍ରିଭେଣ୍ଟିଭ ଷ୍ଟ୍ରାଟେଜିସ୍ ଭିତରେ ଯାଉଛି କଣ ଆମେ ଡିସ୍କସ କରିବା ପ୍ରିଭେଣ୍ଟିଭ ଷ୍ଟ୍ରାଟେଜିସ୍ ଫୋକସ୍ ଅନ୍ ଦ ଆଣ୍ଟିସିପେସନ ଏଣ୍ଡ ମିଟିଗେସନ ବିହେଭିୟର ପ୍ରୋବ୍ଲେମ୍ସ ଏଣ୍ଡ ବିଫୋର ଦେ ଆର୍ ଆରାଇଜ ତାମାନେ ଯେତେବେଳେ ସେ ପ୍ରୋବ୍ଲେମ ରେ ଆଉଛନ୍ତି ତାଙ୍କୁ କିପରି ଡିଟେକ୍ଟ କରିବା ଏଣ୍ଡ ଦେ ଆର୍ ଦ ପ୍ରୋଆକ୍ଟିଭ ମେଜର୍ସ ଏଣ୍ଡ କ୍ରିଏଟ ଦ ଏନଭାୟରନମେଣ୍ଟ ଫଷ୍ଟର ପଜିଟିଭ ବିହେଭିୟର ଏଣ୍ଡ ମିନିମାଇଜ ଦ ଲାଇକଲିହୁଡ ଏଣ୍ଡ ଡିଷ୍ଟରପ୍ସନ ତାମାନେ ତାଙ୍କ ଯୋଉ ଡିଷ୍ଟରପ୍ସନ ହେଉଛି ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣଙ୍କୁ ଆଗେ ତାକୁ ମିନିମାଇଜ କରିବାକୁ ପଡିବ ଆଉ ପଜିଟିଭ ଗୋଟେ ବିହେଭିୟର କ୍ରିଏଟ କରିବାକୁ ପଡିବ फर्स्ट हूँ एस्टाब्लिश द क्लियर एक्सपेक्टेशन पिला क्लियर एक्सपेक्टेशन रहा तो पिलाने कौन करने चाहते बिहेवियर किपर रहा दरकार तापर इम्प्लीमेंटेशन कोलाबोरेटिव क्लासरूम एक्टिविटीज इम्प्लीमेंटेशन करेंगे तापर इफेक्टिवनेस भीतर इफेक्टिवनेस को आपनकर जो रूल्स टा सेट कले इफेक्ट दउछि नै तो चेक करिवे एटा गला कौन आपनकर एस्टाब्लिशिंग द क्लियर एक्सपेक्टेशन तापर आसिला कौन ना क्रिएटिंग द पॉजिटिव क्लासरूम एनवायरनमेंट फर्स्ट होछि कौन ना पॉजिटिव क्लासरूम मैनेजमेंट पिला को प्रथमे तो रेस्पेक्टफुली भाବରେ एंगेजमेंट କରିବାକୁ पड़िबो तापर इम्प्लीमेंटेशन କରିବାକୁ पड़िबो जे विभिन्न प्रकार रूटीन्स हो आपनकर विभिन्न प्रकार टाइम टेबल हो ताको भीतर गोडे सेट କରିବାକୁ पड़िबो ता द्वारा कोन हो ना क्रिएटिंग पॉजिटिव क्लासरूम एनवायरनमेंट हे परिबो तापर तार इफेक्टिवनेस को तो लास्ट को चेक ही करिया पड़िबो जे आपनकर ये रूल्स गुडा बा टाइम टेबल गुडा को पिला मान को भीतर इम्प्लीमेंट करला पर सेटा काम दउछि कि नै सेटा ठीक होउछि कि नै सेटु चेक करिया पड़िबो गला
तापर आसिला कोन ना आपनकर डेवलपिंग द रूटीन्स एंड प्रोसीजर तो आपन फास्ट पुने थर्ड रे आसिला आपन रूटीन्स को भी चेक करिवे आपन क्लास टाइम टेबल केते बेले आपन रिसोर्स टाइम टेबल केते बेले चेक करिवे तो एठी आपन डेफिनेशन रहिछ आपन देख परिवे इम्प्लीमेंटेशन आपनकर क्लासरूम ग्रुप बा आपनकर से दिन रो कोन स्कूल पिलांकर काम रहउची रूटीन्स रहउची कोन तांकर टाइम टेबल रहउची ताको सेटअप करा जिवो आ स्कूल ले तबे से पाठ पढुचंदी तांकर रोल प्लेटा किपर रहइबो ई सब रो गोटे इफेक्टिवनेस रूटीन्स रहया दरकार जोटा कि सेमानक पई इम्प्लीमेंटेशन ऑफ प्रोसीजर टा फॉलो होची कि नै तो चेक करिया दरकार इफेक्टिवनेस कोन आपन से रूटीन टा सेट कला परे पिला ताको फॉलो कला परे ताको ताकर इंप्रूवमेंट होउची कि नै टीचिंग लर्निंग प्रोसेस रे ताको चेक करियो तापर गोटे बिल्डिंग द रिलेशनशिप पिला पिलांक भितरे टीचर भितरे गोटे भलो रिलेशनशिप टे क्रिएट होबा दरकार जा द्वारा पिला माने म्यूचुअली अंडरस्टैंड करी आगु बढ़ी पारे तो एठी आपनकर रहउची आपनकर डेफिनेशन इम्प्लीमेंटेशन इफेक्टिवनेस हम चेक करिवे तापर रहला सपोर्टिव स्ट्रेटेजीज रहला पिला मानक जो व्यूज पॉइंट रहउची ताको सपोर्टिव दरकार नियाती तादरे कोन रहउची ना फर्स्ट अपन सोशल इमोशनल लर्निंग रहउची पिला मानक सोशली स्ट्रांग करिया पड़िबो पिला मानक डेवलप करिया पड़िबो तार इम्प्लीमेंटेशन रहउची अपन चेक करि परिबे प्रोवाइडिंग फीडबैक और एनफोर्समेंट पिला मानक फीडबैक प्रॉपर्ली देवा दरकार फीडबैक न देले से माने आगु बढ़ी परिबेनी तापर रहला आपनकर डिफरेंशिएट इंस्ट्रक्शन रहउची कोन ना डिफरेंशिएशन इन इंस्ट्रक्शन विभिन्न पर इंस्ट्रक्शन अच्छी पिला रिक्वायरमेंट हिसाब रे हमहु दवा पड़िबो विजुअल एड हो कोलैबोरेटिव वर्क हो विभिन्न प्रकार लर्निंग स्टाइल्स हो तो फॉलो करिया पड़िबो से फॉलो कला पर इफेक्टिव हेउची कि नै अपन जानिबे किपरि आपण जेतले फॉलो करेबे तो आपण इफेक्टिव जदि पिलांक भितरे बिहेवियर चेंज होउची पिला मानकर डेवलपमेंट होउची जानिबे एटा इफेक्टिव हला तापर आसला प्रोवाइडिंग सपोर्टिव काउंसलिंग एंड मेंटरिंग पिला मानक प्रॉपर काउंसलिंग देबे पिला मान जदि पाठ पढिया रे नाराज अछंती कोनोसी नेगेटिव एक्टिविटी रे अछंती तो ताको सेतर काम दहि दबो कोन आपण काउंसलिंग तो काउंसलिंग करिया पड़िबो सेति आपनको भल भाବରେ ପିଲାମାନଙ୍କ ଟ୍ରଷ୍ଟ କୁ ଆପଣଙ୍କୁ କିଣିବା ମାନେ ପାଇବାକୁ ପଡିବ ପିଲାମାନେ ଆପଣଙ୍କୁ ଯେମିତି ଭରସା କରନ୍ତୁ ଯେ ଆପଣ ତା ପାଇଁ ଯାହା ବି ସୁବିଧା କରେଇବେ ବା ପିଲାମାନଙ୍କ ପାଇଁ ଯାହା ବି ଆପଣ ଫ୍ୟାସିଲିଟେଟ କରାଇବେ ସେଟା ହଉଛି ତାଙ୍କ ଭରସା ଯୋଗ୍ୟ ଆସିବା ଦରକାର ତ ତା ବାଦରେ ଆପଣ ସପୋର୍ଟିଭ କାଉନସେଲିଂ ଆଉ ମେଣ୍ଟରିଂ ହେଇପାରିବେ ତାପରେ ଆସିଲା କଣ କରେକ୍ଟିଭ ଷ୍ଟ୍ରାଟେଜିସ୍ ବି ରହୁଛି ପିଲାଙ୍କ ଭିତରେ ଥିବା ପ୍ରୋବ୍ଲେମ କୁ କରେକ୍ଟ କରିପାରୁଥିବା ଦରକାର ତ ସେଇ ଯୋଉ କରେକ୍ଟ କରିପାରୁଥିବେ ମିଷ୍ଟେକ୍ ଗୁଡାକ ହଉ ବା ତାଙ୍କର ପ୍ରୋବ୍ଲେମ ଗୁଡାକ तो फास्ट होची कोन रिफ्लेक्टिव प्रैक्टिस माने कोन गोटे भलो पिलाटर कैरेक्टर कोन गोटे भलो पिलार एग्जांपल देकी ताको बुझे परिबे एटा गला इम्प्लीमेंटेशन से ही आपन पूरा जाउची रिफ्लेक्ट करे पिला मानकर एक्टिविटीज को गोटे भलो पिलार एक्टिविटीज को रिफ्लेक्ट करबे जो एक्टिविटी से माने फॉलो करी सिखिया करबो तो ए सब रहउची तापर से गुडा सिखेला परे पिला माननको भीतर चेंजेस आसु नै इफेक्टिवनेस का कोन चेक करिवे तापर आसला इम्प्लीमेंटिंग द कन्सिक्वेंसेस आपन जो फलाफल कि पाइले सदा ଆପଣଙ୍କର କନସିକ୍ୱେନ୍ସ ଟେ ଅଛି ତ ଏଠି ଇମ୍ପ୍ଲିମେଣ୍ଟେସନ ହଉଛି କି ନାଇଁ ଆପଣଙ୍କର କଣ ଫଳାଫଳ ହବା ଦରକାର ପିଲାମାନଙ୍କର ଫାଇନାଲି ବିହେଭିୟର ଚେଞ୍ଜ ହବା ଦରକାର ଏ ପିଲାମାନଙ୍କର ଡେଭଲପମେଣ୍ଟ ହବା ଦରକାର କ୍ଲାସରୁମ ରେ ପିଲାମାନେ ଲେସ୍ ମିସବିହେଭ କରୁଥିବା ଦରକାର ତ ଏ ପ୍ରକାର ଆକ୍ଟିଭିଟିଜ ହଉଛି କି ନାଇଁ ଆପଣ ଚେକ କରିବେ ତାପରେ ହେଲା behavioral contracts କଣ କହୁଛି ନା behavioral contracts a written agreement that the between the student and teacher outlining expectation behavior and consequence failing the met them ତାମାନେ ଯଦି ପିଲାମାନେ ମିସବିହେଭ ଆକ୍ଟିଭିଟି କରୁଛନ୍ତି ବା ବିହେଭିୟରାଲ ତାଙ୍କର ଚେଞ୍ଜେସ୍ ଆସୁନି ତାକୁ ଗୋଟେ ରିଟେନ୍ ଆକାର ଲେଖିବାକୁ ପଡିବ ସେଟା ଆପଣଙ୍କର ଏଗ୍ରିମେଣ୍ଟ ଲେଖିବାକୁ ପଡିବ ଯାହାକୁ ବିହେଭିୟରାଲ କଣ୍ଟ୍ରାକ୍ଟ ରହୁଛି ପିଲାମାନେ ତାକୁ ସୋକସ ଦବା ଦରକାର ପିଲାମାନେ ତାକୁ ତାର କଣ ପାଇଁ ମିସବିହେଭ ହେଲେ ତାକୁ ଗୋଟେ ରିଟେନ୍ ଆକାର ତାଙ୍କୁ ମଗାଯିବ ପିଲାମାନଙ୍କୁ ତାଙ୍କର ରିପୋର୍ଟ କାର୍ଡ ତାକୁ ମେନସନ କରାଯିବ ଏସବୁ କଲା ଆପଣଙ୍କର ଯେମିତି ଆପଣ ରେଗୁଲାରଲି ତାକୁ ଆପଣ କଣ୍ଟ୍ରାକ୍ଟ କରେଇବେ ରେଗୁଲାରଲି ତାଙ୍କୁ ଫଲୋ ଅପ୍ ଦେବେ ଏଇ ସବୁ ଜିନିଷ ରହିବା ଦରକାର ଏସବୁ ହେଲା ପରେ ପିଲାମାନଙ୍କର ଚେଞ୍ଜ ଆସୁଛି ନାହିଁ ତାକୁ ଇଫେକ୍ଟିଭନେସ ରେ ଚେକ୍ କରିବେ ତାପରେ ଇନଭଲଭିଂ ଦ ପ୍ୟାରେଣ୍ଟସ ଏଣ୍ଡ ଗାର୍ଡିଆନ୍ସ ପିଲାମାନଙ୍କର ଗାର୍ଡିଆନ୍ସ ଆଉ ପ୍ୟାରେଣ୍ଟସ ମାନେ ଇନଭଲ୍ଭ ହଉଛି କି ନାହିଁ ହେବେ ଯଦି ଆପଣଙ୍କର ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟେସନ ଅଛି ଯେମିତି କମ୍ୟୁନିଟି ପ୍ୟାରେଣ୍ଟସ ଅବାଉଟ ଦ ଚିଲଡ୍ରେନ ବିହେଭିୟର କୋଲାବରେଟିଂ ଷ୍ଟ୍ରାଟେଜି ଅନୁସାରେ ଚେକ୍ କରିବେ ଯେ ପିଲାମାନଙ୍କର ପ୍ୟାରେଣ୍ଟସ ମାନେ କର୍ତ୍ତବ୍ୟ ପିଲାମାନଙ୍କୁ ଘରେ ଜଗୁଛନ୍ତି କି ନାହିଁ ପିଟିଏ ମିଟିଂ ରେ ଡିସ୍କସ କରିବେ ଏ ପ୍ରକାର ସବୁ ରହୁଛି ତ ଏଇଟା ଥିଲା ଆପଣଙ୍କର ଏଇ କ୍ୱେଶ୍ଚନ ଆନାଲାଇଜ ତ ଆପଣ ବୁଝିପାରୁଥିବେ ତ ଏଠି ଆପଣ କନକ୍ଲୁଜନ ରହିଛି ଆପଣ ପଜ କରି ଭିଡିଓ କନକ୍ଲୁଜନ କୁ ଦିଆ କରିପାରିବେ ये थिला आपनकर 5 नंबर क्वेश्चन आसंतु जानिबा 6 नंबर क्वेश्चन कोन कहूछ राइट अबाउट द टाइम मैनेजमेंट बाबद आपन पचरा जाउची किपरि आपन क्लासरूम रो टाइम टाको मैनेज करेबे प्रॉपर टाइम रे गोटे क्लास रो 45 मिनिट रो क्लास थाए ताको मैनेज करिया सहित आपण संपूर्ण गोटे होल डे रो केते पिलांगर क्लास रो ताको मैनेज करेबे एक्सप्लेन अबाउट द एलोकेशन ऑफ टाइम केते टाइम को माने एलोकेशन करा होची इंस्ट्रक्शनल टाइम केते रहइबो एंगेज टाइम केते रहइबो एकेडमिक लर्निंग टाइम केते रहइबो सो एग्जांपल देके हम पाठ में एटा बुझियो चेष्टा करिबा
management in the classroom is crucial aspect of effective teaching learning. तामाने effective teaching learning क्षेत्र रे time management टा निहाती आवश्यक। टाइम जदि आपण प्रॉपर मैनेज करिए पिला डेवलप करि परिबे आ सब एंगल रो पिला डेवलप करि परिबे आपण स्प्लिट ऑफ सिलेबस भी फिनिश हो एटा निहाते आवश्यक। तो इट इन्वॉल्व द प्लानिंग एंड कंट्रोलिंग हाउ मच टाइम टू स्पेंड द स्पेसिफिक एक्टिविटी पई केते टाइम स्पेंड होबा दरकार टू मैक्सिमाइज द स्टूडेंट एंगेजमेंट पिला मानके एंगेजमेंट क्षेत्र रो ताका रिजल्ट क्षेत्र रे हो। Effective time management not only to enhance the instructional process but also promote the positive classroom environment where students can thrive. ता माने positive ଗୋଟେ classroom ତିଆରି କରାଯିବ ପିଲାମାନେ ଯେମିତି ଆଗକୁ ବଢି ପାରିବେ। This discussion will explore the various type of time classroom including the allocated time. तो time की ତାକୁ allocate କରାଯାଇଛି। Instructional time, engaged time and academic learning time এই ସବୁ ଗୁଡାକ ପାଇଁ ରହିବ। First ହଉଛି କଣ allocated of time। କଣ allocated time? ताको जो टाइम टा एलोकेट कराई जेमिति कि एलोकेट टाइम रेफर्स टू द टोटल अमाउंट ऑफ टाइम डिजाइन टू फॉर द पर्टिकुलर सब्जेक्ट पई केते टाइम दिया जिबा दरकार एक्टिविटी पई हो स्कूल रो शेड्यूल पई हो दिस encompasses the entire duration of a set aside for the courses include the time of instruction and breaks and transition त माने आपन जो रिसोर्स होची खेला छुट्टी होची आपन ए सब पई सब केते टाइम फिक्स करा है एग्जांपल in a typical school day a teacher might have 60 minutes ଗୋଟେ 60 ମିନିଟ୍ allocated for the math class ଗୋଟେ math class ପାଇଁ ଆପଣ ଧରି ନିଅନ୍ତୁ 60 ମିନିଟ୍ ଦିଆ ହେଇଛି ଘଣ୍ଟାର ଟାଇମ ଦିଆ ହେଇଛି this time include not only for the actual teaching but also any administrative tasks ଯୋଉଟା ରହୁଛି ତା ଭିତରେ ବି ରହୁଛି transition for the other classes at the time of student setting in understanding the total allocated time help to educator plan how to effectively use throughout the period period ରେ ତାଙ୍କର ଯୋଉ ଟିଚର କିପରି ଆକ୍ଟିଭିଟିଜ ରହୁଛି ସେଟା ପ୍ଲାନ୍ କରିବାଟା ତା ଦାୟିତ୍ୱ 60 ମିନିଟ୍ ଭିତରେ ସବୁ ଗୁଡାକ ମାନେ ଇମ୍ପ୍ଲିମେଣ୍ଟେଡ ହେଇକି ରହିବ ଟିଚର ପଢେଇବ ବୁଝେଇବ ପିଲାଙ୍କ ଟାସ୍କ ଫିଲଅପ କରିବ ସେଠି ଯଦି ଆପଣଙ୍କର ପ୍ରେଜେଣ୍ଟ ପକେଇବାର ଅଛି ସେଟା ବି ଆଟେଣ୍ଡାନ୍ସ ପକେଇବାର ଅଛି ତାକୁ ବି ଚେକ୍ କରିବ ତ ଏସବୁ ରହୁଛି ଇମ୍ପୋର୍ଟାନ୍ସ କଣ helps in the structuring the curriculum ensuring that the all necessary content is covered in the academic year ताମାନେ academic year रे एती content cover हबार अछि ताको cover करूछन्ति कि नै ताको चेक करबो allow teachers to make the inform the decision about pacing and sequencing the lesson based on time ताମାନେ time अनुसार ताको lesson टाको सार्च एटाको चेक करा जिवो तापर आसिला सेकंड रे कोन instructional time कोन तो instructional time is a portion of all allocated time that is directly devoted to the teaching and learning activities and this include the lecture or discussion demonstration and guide practice गुड़ाक जाउची तार भीतर instructional time जाउची टीचर पिला मानको instruction दोउची हला देखछि demonstration करूची कोन if a teacher has 60 minute allocated time math lesson and spend 45 minute actively teaching concept जोटा कि explain करिवे 45 minute रे आ जो 15 मिनिट रहला कोन करूची हमें देख चेक करिवा फास्ट 45 मिनिट रे से मैथ को बुझेबो प्रॉब्लम सॉल्विंग करेबो हला आउ जो रेस्ट ऑफ द पार्ट रहिला जो 45 मिनिट टाइम को छाडी दी दिस टाइम इन्वॉल्व द डायरेक्ट इंस्ट्रक्शन इंटरेक्शन एक्टिविटीज एंड तब गाइड करता एटा कर एग्जांपल इंपोर्टेंस कोन ना मैक्सिमाइज द अपॉर्चुनिटी पिला अपॉर्चुनिटी प्रोवाइड कर इफेक्टिव मैनेजमेंट इंस्ट्रक्शनल टाइम कैन लीड टू मोर एफिशिएंसी पिला मन को एफिशिएंस करे तापर एंगेज टाइम कोन ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକଳାପରେ ଏନଗେଜ କରାଇବାଟା ବୁଝାଉଛି ଏନଗେଜ ଟାଇମ refers to the amount of time student are actively involved in the learning activity ପିଲାମାନେ actively the learning activity ରେ involved ଅଛନ୍ତି କି ନାହିଁ this includes the time spent participation in the discussion working on assignments and engage in the collaborative activity ରେ engage ଅଛନ୍ତି ନାହିଁ ତାକୁ ଚେକ୍ କରିବେ for example କଣ କହୁଛି ନା for previously mentioned 45 minutes instructional time ରହୁଛି and if the students spend 30 minutes actively working problem assigning the questions and collaborating with peers and 30 minutes representing the engaged time and remaining might be include the student for being off task and distracted तामाने जदि घंटार टाइम दिया गला पिला मानको तादर 50 मिनिट जो कहले इंस्ट्रक्शन तादर 30 मिनिट से कोन करचंती नि आपन पार्टिसिपेट करचंती जोटा कि आपन क्लास रे इंस्ट्रक्शन को फॉलो करचंती आउ जोटा डिस्ट्रैक्ट रे पळि जाउछि ता से माने कोनसे टास्क ऑफ टास्क माने जोटा कि टास्क बाहर किछ कथा कहवा जाउछि पिला मानको बा कोनसे टीचर गप कहउछि तो एकबा को सब बुझाउछि सेटा होछि माने आपनकर कोतरे ऑफ टास्क रे जाउछि तो पिला मानको इंस्ट्रक्शनल टाइम एंगेज टाइम ता जेति कहवा गला अपन 30 मिनिट जोटी पिला माने बुझिले डायरेक्टली सुनिले सेटिंग भीतर जाउछि
ତାପରେ ଆସିଲା ଇମ୍ପୋର୍ଟାନ୍ସ କଣ ଏନଗେଜ ଟାଇମ କ୍ରିଟିକାଲି ବିକଜ ଦ ଡାଇରେକ୍ଟଲି କୋରିଲେଟେଡ ୱିଥ ଦ ଷ୍ଟୁଡେଣ୍ଟ ଲର୍ନିଂ ରିଟେନସନ ତାମାନେ ପିଲାମାନେ କେତେ ମନେ ରଖିଲେ କେତେ ରିଟେନ୍ କଲେ ତାରି ଭିତରେ ଯାଉଛି this more time student are actively engaged more likely they understand the retention of material ତାମାନେ ରିଟେନ୍ କରିକି କେତେ ଜିନିଷ ମନେ ରଖୁଛନ୍ତି ତା ମେଟେରିଆଲ ହିସାବରେ ତାକୁ ବୁଝଉଛି ତାପରେ ଆସିଲା teacher can enhance the engage time by the incorporating interaction elements such as group work discussion hand-on activities that captivate the student interest the student interest को बुझाଉଛି First ଆସିଲା କଣ academic learning time academic learning time କଣ ନା academic learning time refers to the amount of time students spend on a task and are appropriate challenging where they are the likely to succeed କେତେ ପରିମାଣରେ ସେ succeed କରୁଛି it is considered both the engaged time and complexity of the task being completed ତାମାନେ ତାକୁ ଗୋଟେ task ଦିଆଯାଇଛି academic learning time ରେ ସେଟାକୁ ସେଇ time ଭିତରେ complete କରୁଛି ନାହିଁ ତାକୁ ବୁଝାଉଛି କଣ କହିଲା if the student are engaged for 30 minutes ତ 30 minutes ରେ engage ହଉଛି କି ନାହିଁ but the tasks were too easy tasks ଟା easy ଅଛି କି ନାହିଁ this academic learning time may be lower than the engaged time lower than the engaged time for the instance if the students are working on the problem that are mostly reviewed ତ ମାନେ ପିଲାମାନଙ୍କର ଯୋଉ working time ରେ ଯୋଉ ଜିନିଷଟା ସେ ବନଉଛନ୍ତି ବା ତାଙ୍କୁ ଗୋଟେ activity ଦିଆହେଇଛି ସେଟାକୁ review କରିବା ଦରକାର teacher ଦେଖିବା ଦରକାର ତାକୁ ଗୋଟେ challenging ଦବା ଦରକାର ହେଲା effective academic learning time may only the 20 minutes in construct if the tasks are well aligned with the skill level and they succeed solving them academic learning time could be closer and engaged time ତାମାନେ engaged time ଅନୁସାରେ academic learning time ଟା ବି close ହବ ଆଉ ସେଟା ପିଲାମାନେ ଶିଖିବାକୁ ଚେଷ୍ଟା କରିବେ ଏଟାକୁ ବୁଝିଲେ ତାର ଇମ୍ପୋର୍ଟାନ୍ସ କଣ ନା ensure that the student are not only the engaged ପିଲାମାନେ engage ହେବେନି ବରଂ ପାଠ ବି ପଢିବେ effectively learning effectively this focus the quality of learning experience and emphasize the need of appropriate challenges support ପିଲାମାନଙ୍କୁ appropriate challenge ମିଳିବ ଆଉ support ମିଳିବ ଯୋଉଠି ସେମାନେ ପାଠ ପଢିକି concept ଟା clear ହେଇପାରିବେ help the teacher to assess where the instruction is meeting students and need of adjustment are necessary to optimize the learning ପିଲାମାନଙ୍କର learning ଟାକୁ optimize କରିହବ ହଁ ଆଉ ପିଲାମାନଙ୍କର ଯୋଉ instruction ଆବଶ୍ୟକତା ରହିଛି ତାକୁ ବି fulfill କରିହବ teacher ତାକୁ access କରିପାରିବ ହେଲା ତାପରେ strategies for effective time management in the classroom ବିଭିନ୍ନ ପ୍ରକାର strategy ରହିଛି first ହଉଛି କଣ planning and pacing ଗୋଟେ ପ୍ଲାନିଂ କରାଯିବ ଗୋଟେ ପେସ୍ କରାଯିବ ଗୋଟେ ଜାଗା ତିଆରି କରାଯିବ ଯାହାଦ୍ୱାରା ପିଲାମାନେ ତାଙ୍କର ଗୋଟେ ଟାଇମ ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ଇଫେକ୍ଟିଭ ଟିଚର କଣ କରିବ ପିଲାମାନଙ୍କ ପାଇଁ ଗୋଟେ ଇଫେକ୍ଟିଭ ପ୍ଲାନିଂ ଆଉ ପେସିଂ ତିଆରି କରିବ ଯାହାଦ୍ୱାରା ପିଲାମାନେ ସେଥିରେ ଇନଭଲ୍ଭ ହେଇପାରିବେ ତାପରେ ହଉଛି ମିନିମାଇଜିଂ ଦ ଟ୍ରାନଜିସନ କଣ ନା reduce over time organize material and setting the clear routine and transition for between the activity and help the maintaining momentum ତାମାନେ ପିଲାମାନେ ଗୋଟେ ମୋମେଣ୍ଟମ ତିଆରି କରାଯିବ ଯାହାଦ୍ୱାରା ପିଲାମାନେ ପଜିଟିଭଲି ମୋଟିଭେଟେଡ ହେଇକି ପାଠ ପଢିବେ ଆଉ ପିଲାମାନେ ଇଫେକ୍ଟ ହବ ତାଙ୍କର ପାଠ ପଢା କ୍ଷେତ୍ରରେ ଆଉ କନସେପ୍ଟ ତାଙ୍କର କ୍ଲିୟର ହବ ତ ଏଇଟା ହଉଛି ମିନିମାଇଜିଂ ଦ ଟ୍ରାନଜିସନ କରିବା ଦରକାର ହେଲା ଯୋଉଟା କି ଆମେ ଧର ପାଠ ପଢଉଛନ୍ତି ପିଲାମାନଙ୍କୁ ଆମେ ପାଠଟା ଯାହା ଡିମାଣ୍ଡ କରୁଛୁ ସେଇଟା ହିଁ ଡିସକସ କରିବା ଆଉଟ ଅଫ ସିଲାବସ ଆଉଟ ଅଫ କନସେପ୍ଟ ଡିସକସ କରିବା ଗଲା ତାପରେ ଆକ୍ଟିଭ ଲର୍ନିଂ ଟେକ୍ନିକ କଣ ବିଭିନ୍ନ ପ୍ରକାର ଆକ୍ଟିଭ ଲର୍ନିଂ ଟେକ୍ନିକ ଅଛି ଯେମିତି ଆପଣଙ୍କର ଗ୍ରୁପ ୱାର୍କ ହଉ ଆପଣଙ୍କର ହ୍ୟାଣ୍ଡସ ଅନ୍ ଆକ୍ଟିଭିଟି ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଅଛି ଆପଣଙ୍କର ପ୍ରୋଜେକ୍ଟ ୱାର୍କ ବା ଆସାଇନମେଣ୍ଟ ଏଗୁଡା ସବୁ ପାର୍ଟିସିପେଟ କରିବେ ଡିଫରେନ୍ସିଏସନ ପିଲାମାନଙ୍କ ଭିତରେ ଡିଫରେନ୍ସିଏସନ କ୍ରିଏଟ କରିବା ଯେ ଆପଣଙ୍କର ବହୁତ ପ୍ରକାର ପିଲାଙ୍କର ଲର୍ନିଂ ନିଡ୍ସ ଥାଏ ତାକୁ ସେଟା ଫୁଲଫିଲ କରିବା ଇନକ୍ରିଜ ଦ ଏକାଡେମିକ ଲର୍ନିଂ ଟାଇମ ବି ତାକୁ ଇନକ୍ରିଜ କରିବା ଷ୍ଟୁଡେଣ୍ଟ ହାଭ ଏନଗେଜ ଇନ ଦ ରାଇଟ ଲେଭେଲ ତାମାନେ ପିଲାମାନଙ୍କ ଲେଭେଲ ଅନୁସାରେ ଆମେ ତାକୁ ଏନଗେଜ କରିବା ହାଇ ଲେଭେଲ ଦେଲେ ପିଲା ଡିଷ୍ଟ୍ରାକ୍ଟ ହେଇଯିବେ ଲୋ ଲେଭେଲ ଦେଲେ ତାଙ୍କୁ ପସନ୍ଦ ଆସିବନି ତ ପିଲାଙ୍କ ଲେଭେଲ ଅନୁସାରେ ତାଙ୍କୁ ଏନଗେଜ କରିବାକୁ ପଡିଥାଏ ପିଲାଙ୍କ ଲେଭେଲ ଅନୁସାରେ ସବୁ ପିଲା ତ ସମାନ ନୁହେଁ ନା ଡିଫରେନ୍ସିଏଟ ଲେଭେଲ ଅନୁସାରେ ତାଙ୍କୁ ଏନଗେଜ କରିବା ତାପରେ ହେଲା ଆସେସମେଣ୍ଟ ଆଣ୍ଡ ଫିଡବ୍ୟାକ ପିଲାମାନଙ୍କୁ ଆସେସମେଣ୍ଟ କରିବା ତାଙ୍କୁ ମୂଲ୍ୟାଙ୍କନ କରିବା ପିଲାମାନେ କେତେ ଡେଭଲପ ହେଲେ କି ନାହିଁ ଆଉ ଡେଭଲପ ଯଦି ଆହୁରି ରିକ୍ୱାର ପଇଲା ତାକୁ ଫିଡବ୍ୟାକ ଦବା ଯେ ଏଇ ଗ୍ରାଉଣ୍ଡରେ ତମର ଫେଲୁଅରନେସ ରହିଛି ପ୍ରୋବ୍ଲେମ ରହିଛି ତାକୁ ସଲ୍ଭ କରିକି ତମମାନେ ତମ ନିଜର ଡେଭଲପମେଣ୍ଟ କରିପାରିବ ତାପରେ ହେଲା ରିଫ୍ଲେକ୍ଟିଭ ପ୍ରାକ୍ଟିସ ମାନେ କଣ ମୁଁ ଆପଣଙ୍କୁ ଆଗରୁ ବି କହିଛି ତାମାନେ ଇଟ୍ ଇଜ ଆଟ ଦ ଏଣ୍ଡ ଅଫ ଇଚ୍ ଲେସନ ସବୁ ଲେସନ ସରିଲା ପରେ ଆମେ ଆଜି କଣ ଜାଣିଲେ ଆମେ ଆଜି କଣ ବୁଝିଲେ ତାକୁ ଏନାଲାଇଜ କରିବା ତାକୁ ସମରାଇଜ କରିବା ଏଇଟା କୁହାଯାଉଛି ରିଫ୍ଲେକ୍ଟିଭ ପ୍ରାକ୍ଟିସ ପିଲାମାନଙ୍କ ଭିତରେ ରଖିବା ଦରକାର ତ ଏହା ଥିଲା ଆପଣଙ୍କର କ୍ୱେଶ୍ଚନ ଆନାଲାଇଜ ଆପଣ ଡିସ୍କସନ ଆପଣଙ୍କର ଯୋଉ କନସେପ୍ଟ କ୍ଲିୟର କରାଇ ଦିଆଯାଇଛି ଏଠି ଆପଣଙ୍କର କନକ୍ଲୁଜନ ରହିଛି ଆପଣ ନିଜେ ଡିରାଇଭ କରିବାକୁ ଚେଷ୍ଟା କରିବେ ଆଉ ଆପଣ ନିଜେ ପଜ କରି ଭିଡିଓ ଟାକୁ ବୁଝିବେ ତ ଏହା ଥିଲା ଆପଣଙ୍କର ସେକେଣ୍ଡ ୟୁନିଟ ର ଡିସ୍କସନ
ତ ଆଗାମୀ କ୍ଲାସରେ ଆମେ ଡିସ୍କସ୍ କରିବା ଆପଣଙ୍କର ହଉଛି ଯୋଉଟା କି ହଉଛି ଥର୍ଡ ୟୁନିଟର। ତ ଆଜିକା ପାଇଁ ଏତିକି, ଧନ୍ୟବାଦ ସମସ୍ତେ।